नमस्कार दर्शक बंधु मु जीवन आपण मानक स्वागत करुचि बीआर मुविज प्रस्तुत ओडिशार प्राचीन परंपरार एही ओडिया पाला आमर एही झरका कार्यक्रम। नमस्कार दर्शक बंधु बीआर मुविज रु मु आपण मानक स्वागत जनाउछि। संपूर्ण पाला प्रदर्शित करिवार एक नूतन प्रयास तेबे आसन देखिबा संपूर्ण पाला। आज्ञा नमस्कार मु गायिका खटना नायक कहूँ। आज मोर विषय वस्तु थिला जगतगुरु ठाकुर श्री श्री अभिराम परमहंसंक उपरे अभिराम तत्व लीलामृत कथा वस्तु। जगतगुरु ठाकुर श्री श्री अभिराम परमहंस कलिजुगर जे होती स्थूल शरीर रे द्वितीय अवतार बोली अनेक अनेक मतवाद रही। से ठाकुर अभिराम परमहंस सृष्टि की कहीं आसी चिंताधारा कौन थी से कौ वार्ता देवाक आते महाभारत युद्ध सतर दिन ओलिए संगठित होता भगवान कृष्ण महाभारत युद्ध रे अर्जुन को 18 अध्याय गीता ज्ञान कही शेषे गोटे श्लोक भगवत गीतार शेष निर्यास प्रभु मोर कही अर्जुन को सर्वधर्मान परित्यज्य मामेकम शरण ब्रज। हे अर्जुन सबु धर्म को तुम्हें सम्मान दियो माम एकम शरण ब्रज मु एक मो पाखरे तुम्हें निजक समर्पण कर दियो। यही कथा कही सीना प्रभु मोर महाभारत युद्ध सरीगला किंतु अर्जुन को ठाकुर कहले ना जे समर्पण किपर करे से सूत्रटी कही नथिले। जेहेतु समर्पण सूत्र महाभारत युद्ध भगवान कृष्ण अर्जुन को कही नथिले सेतिपाई ठाकुर मोर कलिजुगर स्थूल शरीर रे द्वितीय अवतार रूप से जगतगुरु ठाकुर श्री श्री अभिराम परमहंस रूप से करमला पुरी जिला ब्रह्मगिरी थाना अंतर्गत भोईपड़ा ग्राम रे सरस्वती नदी कूल जन्म नेले एवं से आसीथिले समर्पण सूत्र कहिबा पई जेहुतर मंत्र जगते स्वतंत्र पूजित तल मर्त्य नाकलोक हे करुणामय से ही तुम्हें स्वयं धरी परामु से पदक। तेणु आपण मैने जो ठाकुर लीलाचरित कथा वस्तु आज ये अधीना पाखर श्रवण कले जदा जदा हि धर्मस्य ग्लानिर्भवति भारत अभ्युत्थानं धर्मस्य तदात्मानं सृजाम्यहम् परित्राणासाधूनां विनाशाय तदुष्कृता धर्मसंस्थापनार्थाय संभवामि युगे युगे। Ah!
ना दिने करी चिलिया पाकिरे मो भी स्वरूप देखि दिने मा पुरुष सभा तणे पुणी मानी दुर्योधन करियो छिला मोर भी स्वरूप दर्शन कुरुक्षेत्र भी स्वरूप सकाओ तुन देखाई मु कहि दिलि तुका कांदिबो महाभारत महाभारत ସୁଶାସନ ହାତେ ମୋଇ ପାଚାଳି ନାସିଛି ଗୋଟି ବସ୍ତ୍ର ଦେଇ ତାକୁ ଲଜରେ ବାରିଛି କଣ ତାରୁ ପରେ ମାମ କଷକୁ ମାରିଛି ମାମୁ ରୂପେ ଅଭିମନ୍ୟୁ ବରଦାନ ଦେଇଛି ଅତୁନ ରୂପୁ ହଣ୍ଡାଳ କରଣ ଦେଇଛି ହଥରେ ତ ପୁଣି ତାକୁ ଭାରତି ସଜିଛି ମହାଭାରତ ମହାଭାରତ କୁରୁକ୍ଷେତ୍ର ମୋ ପାଇଁ ଗର୍ବ କ୍ଷେତ୍ର କୁରୁକ୍ଷେତ୍ର ମୋ ପାଇଁ ଗର୍ବ କ୍ଷେତ୍ର ସତ୍ୟନାରାୟଣଙ୍କ ପିତ୍ୟର୍ଥେ ବୋଲାନନ୍ଦେକ ବାହାର ହରି ହରି ବୋଲା ବାକ୍ୟଦେବୀ ମା ସାରଳାଙ୍କ ପିତ୍ୟର ଥେ ମା ତାରିଣୀଙ୍କ ପିତ୍ୟର ଥେ ଗ୍ରାମ ଦେବତୀଙ୍କ ପିତ୍ୟର ଥେ ଦେବୀ ମା ପୂର୍ଣ୍ଣମାସୀଙ୍କ ପିତ୍ୟର ଥେ ବୋଲାନନ୍ଦେକ ବାହାର ହରି ହରି ବୋଲା ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପିତ୍ୟରଥେ ପଞ୍ଚ ସଖାଙ୍କ ପିତ୍ୟରଥେ ମହାପ୍ରଭୁ ବଳିଆର ଭୁଜ ଜଗନ୍ନାଥଙ୍କ ପିତ୍ୟରଥେ ଜଗତଗୁରୁ ଠାକୁର ଶ୍ରୀ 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 ଅଭିନ୍ନ ସୁନ୍ଦରଙ୍କ ପିତ୍ୟରଥେ ବୋଲ ଆନନ୍ଦେ କବାର ହରି ହରି ତାଙ୍କରି ସଦିଚ୍ଛା ପୂର୍ଣ୍ଣ ହେଉ ତାଙ୍କରି ଜୟ ହେଉ। ପବିତ୍ର ସାଂସ୍କୃତିକ ପାଲା କାର୍ଯ୍ୟକ୍ରମ
ଆଜି ଗୋଟିଏ ମହତ ଦିନର ଉଦ୍ଦେଶ୍ୟରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣ ପାଲାର ଆୟୋଜନ। ଏହି ପରିପ୍ରେକ୍ଷୀରେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ ହେବା ପରେ ସର୍ବାଦୌ ମୁଁ ସମସ୍ତଙ୍କର ପାଦ ବନ୍ଦନା କରୁଛି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ଜନତା ଜନାର୍ଦ୍ଦନ, ନରରୂପୀ ନାରାୟଣ, ମାନବ ରୂପୀ ମାଧବଙ୍କ ଚରଣରେ ପ୍ରଣିପାତ ନିବେଦନ କରି ଜଗତ ପିତା ଜଗନ୍ନାଥ ଜଗତଗୁରୁ ଶ୍ରୀମନ୍ ଶ୍ରୀ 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 ସତ୍ୟନାରାୟଣ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବଙ୍କର ଚରଣାରବିନ୍ଦରେ ଭକ୍ତିପୂତ ଭୂମିଷ୍ଠ ପ୍ରଣିପାତ ନିବେଦନ କରି ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା। ତେବେ ପ୍ରଫୁଲ୍ଲ ବାବୁ, ଏ ପାଲାମଞ୍ଚରେ ପହଞ୍ଚିବା ପରେ ସର୍ବାଦୌ ଆମ୍ଭମାନଙ୍କୁ ଆମ୍ଭମାନଙ୍କର କର୍ତ୍ତବ୍ୟ ହିଁ ପାଳନ କରିବାକୁ ପଡ଼ିବ। କାହିଁକି ନା ଇଏ ମନୁଷ୍ୟ ହେଉଛି କେବଳ କର୍ତ୍ତବ୍ୟର ଦାସ। ଏ କର୍ମମୟ ସଂସାରକୁ ଆମେ ଯେତେବେଳେ ମାନବ ଶରୀର ନେଇ ଅବତୀର୍ଣ୍ଣ ହେଇଛେ, ଏ ମାନବର ମୂଳ ମନ୍ତ୍ରଟି ହେଉଛି କର୍ମ। ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟ। କର୍ମ ତୁହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। କର୍ମକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। କହିବାର ତାତ୍ପର୍ଯ୍ୟ ମାମୁ, ଇଏ ହଉଛି ଆମର କର୍ମକ୍ଷେତ୍ର। ଏ କର୍ମକ୍ଷେତ୍ରରେ ଆମେ ଯେତେବେଳେ ଦଣ୍ଡାୟମାନେ ହେଇଛେ, ଆମକୁ କର୍ମ ହିଁ କରିବାକୁ ପଡ଼ିବ। ତେବେ କର୍ମଟି କ'ଣ? ଏ କଳିକଳମୁ ସମୟ ସଂସାର ଭିତରକୁ ଉଦ୍ଧାର ହେବା ପାଇଁ ଗୋଟିଏ ମାର୍ଗ ଆମକୁ ଦେଖିବାକୁ ପଡ଼ିବ। କାହିଁକିନା ବାଟ ଧରିଲେ ହାଟକୁ ଯିବୁ, ଯଦି ବାଟ ହୁଡ଼ିବୁ ଘାଟରେ ପଡ଼ିବ। ତେଣୁ ବାଟଟିକି ଆମକୁ ଧରିବାକୁ ପଡ଼ିବ। ଏ କଳିଯୁଗ ପାଇଁ ବାଟଟି କ'ଣ? ସଂସ୍କୃତ ଭାଗବତରେ ଭଗବାନ ବ୍ୟାସଜୀ ଗୋଟିଏ ଶ୍ଳୋକ କହିଲେ, କୃତେ ଯତ ଧାୟତେ ବିଷ୍ଣୁ କ୍ରେତାୟଂ ଯଜତ ମଖେଇ ଦ୍ୱାପରେ ପରିଚର୍ଯ୍ୟା ଏ କଳୌତତ ନାମ ସଂକୀର୍ତ୍ତନ। କୃତେ ଯତ ଧାୟତେ ବିଷ୍ଣୁ, ଆରେ ମାମୁ, କୃତ ବୋଲନ୍ତେ ସତ୍ୟଯୁଗ। ସତ୍ୟଯୁଗର ଭକ୍ତମାନେ ଧ୍ୟାନ ତପସ୍ୟା କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବତ ପ୍ରାପ୍ତି ହେଇଗଲେ। ତ୍ରେତାୟାଙ୍ଗ ଯଜତ ମକ୍ଷେଇ, ଆରେ ମକ୍ଷେଇ ବୋଲନ୍ତେ ଯଜ୍ଞ, ଯଜ୍ଞାଦି ଅନୁଷ୍ଠାନ କରି ତ୍ରେତୟା ଯୁଗର ଭକ୍ତମାନେ ନିଜର ଗର୍ବ ଦମ୍ଭ ଅଭିମାନ ସ୍ୱାଭିମାନକୁ ଆହୁତି ପ୍ରଦାନ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବତ ପ୍ରାପ୍ତି ହେଇଗଲେ। ତାପରେ ଆସିଲା ଦ୍ୱାପରେ ପରିଚର୍ଯ୍ୟା, ଦ୍ୱାପର ଯୁଗର ଭକ୍ତମାନେ ପରିଚର୍ଯ୍ୟା ବୋଲନ୍ତେ ସେବା। ଜଗନ୍ନାଥ ଦାସ କହିଲେନି, ଆରେ କେବଳ ସେବା ଭକ୍ତି ବଳେ ମୋତେ ଲାଭିଲେ ଅନ୍ତତାଳେ। ଦ୍ୱାପର ଯୁଗର ଭକ୍ତମାନେ ସେବା ଭକ୍ତି ଶ୍ରଦ୍ଧା ସ୍ନେହକୁ ପାଥେୟ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଗଲେ। ମାମୁ, ଆସିଗଲା ଦ୍ୱାପ, ଏ ଆମ କଳିଯୁଗ, ଘୋର କଳିଯୁଗ। ଏ ଘୋର କଳିଯୁଗରୁ ଉଦ୍ଧାର ହେବାର ମାର୍ଗ ଭଗବାନ ବ୍ୟାସଜୀ କହିଲେ। ଆଜ୍ଞା କହିଲେ, କଳୌତ ତ ନାମ ସଂକୀର୍ତ୍ତନ, କିଛି ଦରକାର ନାହିଁ ବଡ଼ ଭାଇ, ଖାଲି ଟିକେ ଭଗବାନଙ୍କର ନାମ ନବା। ନାମ ନେହିଁ ତ କାମ ନେହିଁ। ତେଣୁ ଭଗବାନଙ୍କର ନାମର ଯଦି ଆମେ ପାର ଉତ୍ତାର ହେଇଯିବା, ଏ ଭବରୂପକ ସାଗରରୁ ଉଦାର ପ୍ରାପ୍ତି ହେବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ନାମ ନବା। ମାମୁ, ଯଦି ଆମେ ଭଗବାନଙ୍କର ନାମ ନବା, କୋଉ ନାମଟାକୁ ଭଜିବା? ହଁ, ସେ ଗୋଟେ କଥା ନୁହେଁ କି ଭଗବାନଙ୍କର କ'ଣ ଅଳପ ନାମ? ନା ରେ, ଅନନ୍ତ ନାମେ ଅନ୍ତ ନାହିଁ ଏ ଅଣ ଅକ୍ଷରେ ଯାର। ଅନନ୍ତ ନାମେ ଅନ୍ତ ନାହିଁ,
ଅଣଅକ୍ଷରେ ଯାର ଦେହି, ଯାହାଙ୍କର ଦେହଟା ହଉଛି ଅଣାକ୍ଷର, ଯୋଉ ନାମର ଆଦି ନାହିଁ କି ଅନ୍ତ ନାହିଁ, ତା ମାନେ କେତେ ନାଁ ଭଗବାନଙ୍କର? ଅନନ୍ତ କୋଟି ସହସ୍ର ସହସ୍ର ଅନନ୍ତ କୋଟି ନାଁ ଭଗବାନଙ୍କର। ଯଦି ଭଗବାନଙ୍କର ଏତେ ନାଁ, ଆମେ କୋଉ ନାଁଟାକୁ ଭଜିବା ଆଜ୍ଞା? ଯଦି ସବୁ ନାଁକୁ ଆମେ ଧରିବା, ଭରସା କରିବା, ଆମ ଆୟୁଷ ପୁରିଯିବ, ଭଗବାନଙ୍କର ନାମ ସରିବନି, ତା ମାନେ ନାମ ଖଣ୍ଡନ ହେଇଯିବ। ତେବେ କଣ କରିବା? ଆପଣ ମାନେ ଏତିକି ବିଚାରକୁ କଥାଟା ନିଅନ୍ତୁ, ଭଗବାନଙ୍କର ଯେତେ ନାମ ଅଛି ତା ଭିତରୁ ଗୋଟିଏ ନାମ ହେଲା ଶ୍ରେଷ୍ଠ। ସେଇ ଗୋଟିଏ ନାମକୁ ଆମେ ଭଜିବା। ତେବେ ସେ ଗୋଟିଏ ନାମ କଣ ମାମୁ? ସେଇ ଗୋଟିକ ନାମ ଭିତରେ ସହସ୍ର ସହସ୍ର ଅନନ୍ତ କୋଟି ସହସ୍ର ନାମ ଲୁଚିକିରି ରହିଛି। ତାହେଲେ ସେ ନାମଟି କଣ କଣ? ଇଏ ପାଲାବାଲା କହିବେ? ହେ ରାମେ, କହିଲେ କିଏ? ଚୈତନ୍ୟ ମହାପ୍ରଭୁ କହିଲେ, ଚୈତନ୍ୟ ଚରିତାମୃତରେ ଗୋଟିଏ ଧାଡ଼ି କହିଲେ, ଭଗବାନଙ୍କର ଏତେ ନାଁ ଭିତରୁ କୋଉ ନାଁଟି ସାର? ଆରେ ହରି ସମ ନାମ ନଏ, ହରି ସମ ନାମ ନଏ, ପ୍ରେମ ସମ ନଏ ପଥ, ସଦ୍ଗୁରୁ ସମ ସଜ୍ଜନ ନଏ, ଆଉ ଗୀତା ସମ ନଏ ଗ୍ରନ୍ଥ। ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଉତ୍କଳ ପ୍ରଦେଶକୁ ଆଗମନ କରିଥିଲେ, ସେଠି ଓଡ଼ିଶାରେ 4 କଥାକୁ ବାଛିଦେଲେ, କହିଲେ ହରି ସମ ନାମ ନଏ, ଭଗବାନଙ୍କର ଯେତେ ନାଁ ଅଛି ହରି ଭଳିଆ ନାଁ ଆଉ ନାହିଁ, ପ୍ରେମ ସମ ନଏ ପଥ, ଯେତେ ପଥ ଅଛି ମାର୍ଗ ଅଛି, ଯେତେ ସରଣୀ ଅଛି, ପ୍ରେମ ମାର୍ଗ ଠାରୁ ଆଉ ମାର୍ଗ ନାହିଁ। ହରି ସମ ନାମ ନଏ, ପ୍ରେମ ସମ ନଏ ପଥ, କହିଲେ ସଦ୍ଗୁରୁ ସମ ସଜ୍ଜନ ନଏ, ଗୀତା ସମ ନହେ ଗ୍ରନ୍ଥ। ସଦ୍ଗୁରୁ ଭଳିଆ ସଜ୍ଜନ ବ୍ୟକ୍ତି ଆମେ ଆଉ ପାଇବାନି, ଆଉ ଯେତେ ଗ୍ରନ୍ଥ ଅଛି ଗୀତା ସମ ନଏ ଗ୍ରନ୍ଥ, ଗୀତା ଭଳିଆ ଗ୍ରନ୍ଥ ଆଉ ନାହିଁ। ସର୍ବସାର କଥା ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତା। ତେବେ କହିଲେ ହରି ସମ ନାମ ନଏ, ଭଗବାନଙ୍କର ଯେତେ ନାମ ଅଛି ହରି ନାମଟି ହେଲା ସାର। କେମିତି? ଆପଣମାନେ ଦେଖନ୍ତୁ, ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଚରଣାଶ୍ରିତ ପରିବାର ତରଫରୁ ଆୟୋଜିତ କରାଯାଇଛି ଠାକୁରଙ୍କର ପୂଜା ସହିତ ସତ୍ୟନାରାୟଣ ପଞ୍ଚଦେବତାଙ୍କର ପୂଜା। ଯେତେବେଳେ ପୂଜା ସରିବ, ଆମର ବ୍ରାହ୍ମଣ ମହାପ୍ରଭୁ ଆସୁଛନ୍ତି, ମୁଁ ଏଉଠୁ ବ୍ରାହ୍ମଣ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛି। ବ୍ରାହ୍ମଣ ବ୍ରହ୍ମରୁ ପଞ୍ଚ ବ୍ରାହ୍ମଣ ପରମେଶ୍ୱର ବ୍ରାହ୍ମଣ ସର୍ବକର୍ତ୍ତାର ତସ୍ୟାର୍ଥେ ନମଃ ସଦା। ତେଣୁ ନନା କ'ଣ କହିବେ? ଇଏ ନବଜାତ ସନ୍ତାନର ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକ ବାର। କାହିଁ କହିଲେନି ନାରାୟଣ ବୋଲ? କହିଲେ ହରି ବୋଲ। ପିଲାମାନେ ଗଣେଶ ପୂଜା କରିବେ, ନନା ଗଣେଶ ପୂଜା ସାରି କ'ଣ କହିବେ? ଆମ ସ୍କୁଲ ପିଲାମାନଙ୍କର ଭଲ ପାଠ, ଭଲ ବିଦ୍ୟା, ଭଲ ବୁଦ୍ଧି ହଉ, ଗଣେଶଙ୍କ ପିତିଅରେ ଥାଏ, ବୋଲ ଆନନ୍ଦ ଏକ ବାର। କାହିଁ ସେଠି କହିଲେନି ଗଣେଶ ବୋଲ? ଗଣେଶ ପୂଜାରେ କ'ଣ ହରି ବୋଲ? ସତ୍ୟନାରାୟଣ ଅଭିନ୍ନ ସୁନ୍ଦରଙ୍କ ପିତିଅରେ ଥାଏ, ବୋଲ ଆନନ୍ଦ ଏକ ବାର ହରି ବୋଲ। ଦୁର୍ଗାଙ୍କ ପିତିଅରେ ଥାଏ ହରି ବୋଲ, ଏ କାର୍ତ୍ତିକେଶ୍ୱରଙ୍କ ପିତିଅରେ ଥାଏ ହରି ବୋଲ। ଯେତେ ଠାକୁରଙ୍କୁ ଆମେ ପୂଜା କରୁ ଶେଷରେ ହରି କି ବୋଲ। ଆମେ ଯେତେବେଳେ ଜନ୍ମ ହେଲେ ଆଜି ଏକଇଶାରେ ପଡ଼ିବ ହରି ବୋଲ, ଏ ଦେହ ଯେତେବେଳେ ଶ୍ମଶାନକୁ ଯିବ ସେଇ ହରି ବୋଲ। କହିଲେ ହରି ସମ ନାମ ନଏ, ଯେତେ ନାମ ଅଛି ହରି ନାମଟି ହେଲା ସାର। ଯଦି ସାର ଆମେ ଚିହ୍ନିକି ଭଜିବା, ହରି କିଏ? ଏ କଳି ଯୁଗରେ ହରି କିଏ ଆମେ ଭାଇ ଜାଣିଲେ ଭଜିବା ନା? ଇଏ କଳି ଯୁଗର ଲୋକ ସବୁ ଭ୍ରମରେ ପଡ଼ିଛନ୍ତି। ଆରେ ଘର ସୁନାକୁ ବାଡ଼ିକି ଫିଙ୍ଗି ଦେଇ ମାଟି ପିତୁଳା ପଛରେ, ରଙ୍ଗୀନ ମାଟି ପିତୁଳା ପଛରେ ଆମେ ସବୁ ଗୋଡ଼େଇଛୁ। ଇରେ ଆମ ଘରେ ସୁନା ଅଳଙ୍କାର କରିକି ପିନ୍ଧୁନେ, ମାଟି ପଛରେ ଆମେ ଗୋଡ଼େଇଛେ।
ଘରେ ସୁନା କିଏ? ଆରେ କଳିଯୁଗରେ ହରି କିଏ? ଆମେ କହିଲେ କଣ ଲୋକ ବିଶ୍ୱାସ କରିବେ? ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପଦ କହିଲେ, ଆରେ ଚିଲିକା କୂଳରେ କରଣ ଗୃହରେ ଜନ୍ମ ନ ଭିଥିବେ ହରି, ନାମ ବହିଥିବେ ଅଭିନ୍ନ ସୁନ୍ଦର, ଜଗତେ ପଡ଼ିବ ହୁରି। କହିଲେ ଚିଲିକା କୂଳରେ କରଣ ଗୃହରେ ଜନ୍ମ ଲଭିଥିବେ ହରି, ନାମ ବହିଥିବେ ଅଭିନ୍ନ ସୁନ୍ଦର, ଜଗତେ ପଡ଼ିବ ହୁରି। ଚାରିଆଡ଼େ ହୁରି ପଡ଼ିବ, ଅଭିନ୍ନ ସୁନ୍ଦର ନାରାୟଣ ସ୍ୱାମୀ କଳିଯୁଗରେ ହଉଛନ୍ତି ହରି। କାହିଁକି? ଆଉ ଗୋଟିଏ ପଦ ଚୁତାନନ୍ଦ ମହାପୁରୁଷ କହିଲେ, କହିଲେ କେତେ ଏମିତି ହରି ବୋଲେଇବେ, ହରି ବୋଲେଇକି ସରିଯିବେ। ଯିଏ ହରି ପ୍ରକୃତ ସିଏ ସବୁବେଳେ ହରି। ଯେତେ ମତବାଦ ଆସିବ ସବୁ ମତବାଦ ଦିନେ ଖଣ୍ଡନ ହେଇଯିବ। ସେଇ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ଆରେ ସବୁ ମତମାନ ଖଣ୍ଡନ ହୋଇବ, ସାର ଓଛା ହବ ଏଇ। ଏହି ଭାବେ ଯେଉଁ ଭକ୍ତ ରହିଥିବେ ଦେଖିବେ ସେଇ। ଠାକୁର ମୋର ଗୋଟିଏ ପଦ କହିଦେଲେ, ସମୟ ସ୍ୱଳ୍ପତାକୁ ଲକ୍ଷ୍ୟ କରି ଟିକେ ବେଗେରେ ବେଗେ ଗାଡ଼ି ଚଲାଇବାକୁ ପଡ଼ୁଛି। ଠାକୁରେ ମୋର ଗୋଟିଏ ପଦ କହିଲେ, ଆଲୋ କୋଇଲି ଲୋ ଡାକ ପଡ଼ୁ ଥିବ ଅଭିରାମ, ଡାକୁଥିବେ ଓଙ୍କାରର ଲୋ କୋଇଲି ଡାକ ପଡ଼ୁଥିବ। ଶେଷକୁ ଆଉ କିଛି ନଥବ ରେ ବାବୁ, ଡାକ ପଡ଼ୁଥିବ ଅଭିରାମ, ସମସ୍ତେ ଅଭିରାମ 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 ହୁରି ପକେଇବେ। ଏ ଆମର ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ କହିଲେ, କରି କଳ୍ପନ୍ତି ସୁଖ ଭୋଗେ ଆମ୍ଭେ ଜନ୍ମିବୁ କଳି ଯୁଗେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ, ମୁଖେ ଧରିବେ କୃଷ୍ଣ ନାମ ଶ୍ରବଣ ମାତ୍ରେ ଅଭିରାମ। ଶେଷକୁ ଆଉ କିଛି ନଥବ ହୁରି ପଡ଼ିବ ଅଭିରାମ। ତେଣୁ ମନକୁ ଟିକେ ସେଇ କରମଳା ଧାମକୁ ନେଇ ଚାଲ। କରମଳାକୁ ମନବଳା ତୁ ଭଜ ଅଭିରାମ ପଦ୍ମ ତୋଳା ତୁ ସତ୍ୟବାଦୀ ସୁତ ଟେକିଛନ୍ତି ହସ୍ତ, ପାରି କରୁଛନ୍ତି ଭବ ଭେଳାକୁ ଚିତ୍ତ କର ସେ ପିତ ଚେଳାକୁ ଭୁଲି ନୁହେ ଚାପ ଚନ୍ଦନ ଉତ୍ସବ ତ୍ରିବେଣୀ ମାଘ ମେଳାକୁ ଭୁଲି ନୁହେ ଚାପ।
ଦିଶନ୍ତି ଦେଖ ମୋ ରାଧା ବଳା ଭକ୍ତ ମନ ଜାଣି ଦେଉଛନ୍ତି ବୁଣୀ ଧର୍ମ ବେଦାନ୍ତ ମାଗୁଛି ତା ଶେଷ ବେଳା ସତ୍ୟ ନାରାୟଣ ମୁଖରେ ଧରନ୍ତେ ସତ୍ୟ ନାରାୟଣ ମୁଖରେ ଧରନ୍ତେ କ୍ଷୁଧ ତୃଷ ସବୁ ଦୂର ହେଲା ରେ ସତ୍ୟ ଦେଖିବା ଆଜିର କାର୍ଯ୍ୟକ୍ରମ ଗତି କରୁଛି।
नारायण को प्रति अर्थम सर्वे बोलानंद कबार हरि हरि बोलो मा विश्व जननी विश्व कल्याणी विश्व राणी परम वंदनीय परमार्चनीय ज्ञानदायिनी झंकड़वासिनी बकबादिनी बिड़ापणी शारदा प्रति अर्थम सत्यमयी दुर्गा मा पूर्णमासी प्रति अर्थम जगत गुरु ठाकुर श्री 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 अभिराम परमहंस देवंक प्रत्यर्थम सर्वे बोलानंदे कबार हरि हरि बोल पलार उद्यक्ता जजमान महोदय महोदया साहित्य प्रेमी भाषा प्रेमी जनसाधारण मानकर नारायण स्वामी मंगल विधान करंतु सस्य श्यामला धरित्री हेउ शांति मैत्री प्रतिष्ठा हेउ विश्व शांति रहु हरे कबार हरे हरे बोल श्रीमन श्री सत्यनारायण देव हे अस हे देव दिन जन चिंतन जने दया पर अंबिके भास्कर तथा भिन्न भिन्न न कर्तव्य पंचदेव नमस्ते कदाचित कालिंद तट विपिन संगीत कर बहुदा भी नारी बदन कमला स्वाद मधु परमा शंभु ब्रह्मा सुरपति गणेशार्चित पद जगन्नाथ स्वामी नयन पथगामी भवतु मे सर्वे भवन्तु सुखेन सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःख भाग् भवेत् ॐ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः वंदे विष्णु भव भय हर सर्वलोकैकनाथ नारायण परंगदे Yeah.
ପାଖକୁ ମେସେଜ ପଠା। କୁହନ୍ତି ଏମିତି ପ୍ରଭୁ ଚରଣେ ଲୋଡ଼ନ୍ତେ ମଣିମା ସବୁ କାରଣେ ଦଶ ଦଶିଆ କିଣା କିଙ୍କର ହୋଇ ଖଟନ୍ତି ସେ ବାରେ ତାଙ୍କର ହେ ପାଦେ ହୁଅନ୍ତି କଠଉ ମୁ ପାଦେ ହୁଅନ୍ତି କଠଉ ଜେଣେ ଜାଣନ୍ତେ ମୋ ଅଭିନ୍ନ ସୁନ୍ଦର ଏ ଜେଣେ ଜାଣନ୍ତେ ମୋ ଅଭିନ୍ନ ସୁନ୍ଦର ମୋତେ କି ଛାଡ଼ନ୍ତେ ଆଉ ହେ ଉପାତି ହୁଅନ୍ତି କଠଉ ପାଦେ ହୁଅନ୍ତି କଠଉ ହୁଅନ୍ତି ଏମିତି ପ୍ରଭୁ ଚରଣେ ଏମିତି ରହୁଚ ଲୋଡ଼ନ୍ତେ ମଣିମା ସବୁ କାରଣେ ଲୋଡ଼ନ୍ତେ ମଣିମା ଦାସ ଦାସୀ ଅମା କିଣା କିଙ୍କର ଦାସ ଦାସୀ ହୋଇ ଖଟନ୍ତି ସେ ବାରେ ତାଙ୍କର ପାଦେ ହୁଅନ୍ତି କଠଉ ପାଦେ ହୁଅନ୍ତି କଠଉ ଜେଣେ ଜାଣନ୍ତେ ମୋ ଅଭିନ୍ନ ସୁନ୍ଦର ଜେଣେ ଜେଣେ ଜାଣନ୍ତେ ମୋ ଅଭିନ୍ନ ସୁନ୍ଦର ଜେଣେ ଜାଣନ୍ତେ ମୋ ମୋତେ କି ଛାଡ଼ନ୍ତେ ଆଉ ହେ ପାଦେ ହୁଅନ୍ତି କଠଉ ପାଦେ ହୁଅନ୍ତି ରାତେ ହୁଅନ୍ତି ସୁବାସିତ ଜଳ ରାତେ ହୁଅନ୍ତି ଧୁଆଇ ଦିଅନ୍ତି ମୁଖ କମଳ ଧୁଆଇ ଦିଅନ୍ତି ମୁକୁର ହୋଇବ ପ୍ରଫୁଖ ହୁଅନ୍ତି ବାସ ଚନ୍ଦନ ହୁଅନ୍ତି ବାସ ଚନ୍ଦନ କଳା କପାଳକୁ ଟିପି ଟିପି କରି କଳା କପାଳକୁ ମୋ ଧନ କଳା କପାଳକୁ ଟିପି ଟିପି କରି କଳା କପାଳକୁ ଶୋଭା କରନ୍ତି ମନ ଧନ ହେ ହୁଅନ୍ତି ବାସ ଚନ୍ଦନ ହୁଅନ୍ତି ବାସ କନ୍ଧେ ହୁଅନ୍ତି ଜୟ ଉପ
बीता स्कंधे हुआंती ओबा फूल माले पटुका सूत्र ओबा फूल माले झुली पड़ंती हस्ते हुंती मुराली हस्ते हुंती मुराली धन मन जानी मधुरे मधुरे धन मन जानी मधुरे मधुरे मधन मन मधुरे मधुरे धन मन जानी मधुरे कुंती राधिका बोली हस्ते हुंती मुराली हस्ते हुंती मु कृतंग बंदा ये भगवंत पुनः पुनः भगवंत पुनः पुनः ए भगवान भाई आस्था करी भग खाई ए चुप दिन से दिबो जंत्री बिना जंत्र केबे बाजी न पारिबो जंत्री बिना जंत्र केबे बाजे न पारिब जंत्री गोटी नारायण जंत्र अटे जीव जंत्री गोटी नारायण जंत्र अटे जीव बंधु खोजिबा को गली निखिल जगते बंधु खोजिबा को गली निखिल जगते तुम परी बंधुटिए न मिलिला मोते तुम परी बंधुटिए न मिलिला मोते हे बंधु फुली जीव नाही हे बंधु फुली जीव नाही स्नेह न पाइले काले ऋषि पारु तुही प्रभु मोर प्राणर प्राण ए जीवनर मूल्यवान संपत्ति दुखी धन नीलमणि भक्त गंठी धन मुनिजन मानस हंस सकल जीव जगत यह काल पर काल देवता मम शिरस्य मंडन मम राध्य मम पूज्य मम नमस्य हृदय बिहारी से आउ कई नुहंती दुखी धन नीलमणि कलामणिक जगत गुरु करमला चंद्र श्री श्री अभिराम परमहंस देव से महाप्रभुंकर अभय पदारविंदरे ए कल्पना मार शतकोटी बार प्रणिपात निवेदन ज्ञापन करुछ मर्त्य वैकुंठ शांति आनंद धाम करमलार पूज्यपाद मुख्य आचार्य समस्त साधु संत ब्रह्मचारी ब्रह्मचारिणी श्रीचरण तले प्रणाम जनाउछि नारायण भक्त को मोर अनंत कोटि नमस्कार यही न्याय रे समस्त हरिपिपासु श्रोतृमंडली भगवतदर्शी साहित्यानुध्यायी उपस्थित मोर समस्त बापा माँ भाई भौनी मानंकु नारायण ज्ञान रे ये अधीना प्रणाम जनाउछि पिला मानंकु आंतरिक शुभेच्छा शुभ अभिनंदन मो ठाकुर जगत गुरु अभिराम परमहंस देव जे कि कली जुगर नारायण कली जुगर जगन्नाथ महाप्रभु उपस्थित अछंति आम पाखरे प्रमाण दब किए प्रमाण दब किए ना पुरातन रचनारु भक्त साधुआ साधुआ भक्त साधु चरण गोटे सुंदर निर्देश देले आज्ञा कले देउळ भितर देवता नांती आपण माने टिके सुनंतु यद्य दखि जीवा गो सही जीवा गो सही
यद्य देखि जीवा गो सही देउड़ा रे दियो देउड़ा रे दियो साधुआ कहिले देउड़ा रे दियो सेठी देवता नाही ମୋର ସଜନ ମଣ୍ଡଳୀ ମଣ୍ଡଳୀ ଦେଖନ୍ତୁ ଜନନୀ ମାନେ ସାଧୁଆ କହିଲେ କହିଲେ ଦିଅ ଦେଖି ଯିବା ଗୋ ସହି ଦେଉଳରେ ଦିଅ ବେଦାନ୍ତ ବାବୁ ସାଧୁ ଚରଣ କହିଲେ କହିଲେ ଦେଉଳରେ ଦିଅ ସେଠି ଦେବତା ନାହିଁ ସେଠି ଦେବତା ନାହାନ୍ତି ଦେଉଳରେ ଦିଅ ଦିଅ ଅଛନ୍ତି ସେଠି ଦେବତା ନା ଦେବତା ନାହାନ୍ତି ଆଚ୍ଛା କାଣ ବାବୁ ଆଜ୍ଞା ଆପଣ ଦେବତା କାହାକୁ କହୁଛନ୍ତି ଦିଅ କାହାକୁ କହୁଛନ୍ତି ଠାକୁର କାହାକୁ କହୁଛନ୍ତି ସଜନ ମଣ୍ଡଳୀ ଦେବତା କିଏ ଦିଅ କିଏ ଠାକୁର କିଏ ଦେବତା କହିଲେ ଦେବତା ଯିଏ ଦିଅନ୍ତି ଆଉ ବତାନ୍ତି ଦେଇକି ଯିଏ ବତାନ୍ତି ଆଜ୍ଞା ସିଏ ହଉଛନ୍ତି ଦେବତା ଦେବତା ଦିଅ କିଏ ଦିଅ କିଏ ଆପଣ ମାନେ ଯିବେ ଦେଉଳ ଭିତରେ ପଶିବେ ପ୍ରଭୁଙ୍କୁ କିଛି ମାଗିବେ ମାଗିଦେବେ ଆପଣ ମାନେ ମାଗିଲେ ଯିଏ ଶ୍ରଦ୍ଧାରେ ଦିଅନ୍ତି ଆନନ୍ଦରେ ଦିଅନ୍ତି ସିଏ ହଉଛନ୍ତି ଦିଅ ଦିଅ ଧନରେ ଠାକୁର କିଏ ଠାକୁର କିଏ ଯିଏ ଥଳ ଭିତରେ ଘର କରିକି ଅଛନ୍ତି ସିଏ ହଉଛନ୍ତି ଠାକୁର ତାମାନେ ଯିଏ ଦେଇକିରି ବତାନ୍ତି ସିଏ ଦେବତା ସିଏ ହଉଛନ୍ତି ଦେବତା ହେ ମୁଁ କାଲି ବାଲିଚନ୍ଦ୍ରପୁରରେ ଦିଟା ଦେଖିଦେ ଦେବତାଙ୍କୁ ବାଲିଚନ୍ଦ୍ରପୁରରେ ଦେଖିଲ ବିଦ୍ୟାରାଣୀ କିରେ ସେ କିଏ ସିଏ ଆଜ୍ଞା ଉକୁଣି ମାରି ମୂଷା ମାରିଗଲା ଆଜ୍ଞା ସିଏ ଦେଇକିରି ବତାଉଛନ୍ତି କଣ କହିଲେ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିବି ସେ ଖାଲି ଡାକ ଛାଡୁଛନ୍ତି ମୂଷା ମାରି ଉକୁଣି ମାରି ମୂଷା ମାରି ଉକୁଣି ମାରି ମୂଷା ମାରି ଉକୁଣି ମାରି ମୁଁ ଯାଇ ପହଞ୍ଚିଗଲି ମୁଁ କହିଲି ଟଙ୍କାଟାରେ ଉକୁଣି ଔଷଧ ଦେଲ ଆଜ୍ଞା ସେ ସେଠୁ ମତେ ଦେଲେ ଦେଲେ ଦେଇକିରି ସାଙ୍ଗେ ସାଙ୍ଗେ ବତେଇଲେ କଣ କହିଲେ କହିଲି ଆକୁ ନବ ନଡ଼ିଆ ତେଲରେ ଗୋଳେଇ ଦବ ମୁଣ୍ଡ ମାରିକି ସାମ୍ପ ସଫା କରିବ ଆରେ ହେଇ ଭୁଲ କହିଲ ସାମ୍ପ ମାରିକି ମୁଣ୍ଡ ସଫା କରନ୍ତୁ ବୋଲା ସେମିତି କଣ ଭୁଲ ହୁଏ ନା କୁହ ମୁଣ୍ଡ ସାମ୍ପ ମାରିକି ମୁଣ୍ଡ ସଫା କରିବ ଆଜ୍ଞା ରାତିରେ ଶୋଇଲା ବେଳେ ତାକୁ ବୋଲି ଦବ ସକାଳୁ ଫେରେ ମୁଣ୍ଡକୁ ଧୋଇ ପକେଇବ ଖାଲି ଗୁଳଗାଳେ ଗୁଳଗାଳେ କାଳିଆ କାଳିଆ ତାଳ ଭଳିଆ ଗଦା ହେଇ ପଡ଼ିବ ହେ ଉକୁଣି ମାରି ମୂଷା ମାରି ଦେବତା ମୋତେ ଦେଖା ଦିଅ ପୁଣି ଟଙ୍କା ଦିଅ କାହିଁକି ତମେ ବାଲିଚନ୍ଦ୍ରପୁର ବଜାରରେ ବୁଲିକି ଆରେ ରୁହ ବେଦାନ୍ତ ବାବୁ ଉକୁଣି ମାରି ମୂଷା ମାରି ଔଷଧ ବିକୁଥିବା ଲୋକ ଜଣକ ଦେବତା ଦେଇକି ବତେଇଲେ ନା ଭୁଲ କହିଲ ଉକୁଣି ମାରି ମୂଷା ମାରି ବିକୁଥିବା ଔଷଧ ଜଣକ ଦେବତା ନୁହେଁ ଦେବତା ଅଛନ୍ତି କୋଉଠି ନା ଦେବତା ଅଛନ୍ତି ଘରେ ତୁମ ଘରେ ଆମ ଘରେ ଆପଣ ମାନଙ୍କ ଘରେ ଦେବତା ଅଛନ୍ତି ଆଜ୍ଞା ଆମେ କେବଳ ବାହାରେ ମନ୍ଦିର ମସଜିଦ ଗିର୍ଜା ଚର୍ଚ୍ଚ ଗୁରୁଦ୍ୱାର ମଠ ଆଶ୍ରମ ଚାରିଆଡେ ବୁଲି ଆଜ୍ଞା ଦେବତା ଖୋଜୁଛୁ କିନ୍ତୁ ମନେ ରଖନ୍ତୁ ଆଜ୍ଞା ଦେବତା ଆମ ଘରେ ଅଛନ୍ତି ଆମ ଘରେ ଅଛନ୍ତି ତୁମ ଘରେ ଅଛନ୍ତି ଆଚ୍ଛା ଗାଣ ବାବୁ ଆଜ୍ଞା ଆମ ଘରେ ସେ ଦେବତା ଜଣକ କିଏ ଆରେ ଯିଏ ଦେଇକି ବତେଇଲେ ମୋ ସ୍ତ୍ରୀ କି ସ୍ତ୍ରୀ ଦେବତା ସେ ଭାତ ବାଡ଼ି ଦେଇକିରି ବତଉଛନ୍ତି ଏମିତି ଖା ନାଇଁ ନାଇଁ ଭୁଲ
ବେଦାନ୍ତ ବାବୁ, ଏ ଦେହଟାକୁ ତୁମକୁ ଦେଲେ କିଏ? ମୋ ବାପା, ମୋ ବୋଉ, ପିତାମାତା ସଂଯୋଗ କାଳେ ବିହିଜା ଲେଖିଛି କପାଳେ। ହଁ, ବାପା ମା ଏ ଦେହକୁ ଆମକୁ ଦେଲେ, ଦେଇକି ବତେଇଲେ। କଣ ବତେଇଲେ? କହିଲେ ଧନରେ ଭଲ ପିଲାଟିଏ ହବୁ, ଚରିତ୍ରବାନ ହବୁ, ଦୁଇ ଅକ୍ଷର ପାଠ ପଢିବୁ, ଦୁଇ ପଇସା ରୋଜଗାର କରିବୁ, ବାପା ମାଙ୍କର ସେବା କରିବୁ, ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିବୁନି, ଗୁରୁଜନେ ଭକ୍ତି କରିବୁ। ତେଣୁ ବାପା ମା ଏ ଦେହକୁ ଆମକୁ ଦେଲେ, ଦେଇକି ବତେଇଲେ। ତେଣୁ ସିଏ ହେଲେ ଦେବତା। କାହିଁ ଗୋଟେ ବେଶୀ ଗଣ୍ଡଗୋଳ କରୁଛ? କଣ କଣ ହଉଛି? କଣ ନାଇଁ, ତମେ କହିବ ବାପା ବୋଉ ଦେବତା। ହଁ, ଆପଣ ମାନେ ବିଚାର କରନ୍ତୁ, ବାପା ବୋଉ ହେଲେ ଆମରି ପରି ମଣିଷ, ତମେ ମଣିଷକୁ ଦେବତା କହି ଏଠୁ ଟଙ୍କା ନେଇକି ପଳେଇବ, ମୁଁ ତମକୁ ଛାଡ଼ିଦେବି। ଇରେ ଧରେ, ବାପା ମା ହେଲେ ଦେବତା ମୁଁ କହୁନି, ଆମର କୁନି କୁନି ପିଲାମାନଙ୍କର ମଧୁବାବୁଙ୍କ ବର୍ଣ୍ଣବୋଧ ବହି। ମଧୁବର୍ଣ୍ଣବୋଧ ବହିରେ ମଧୁବାବୁ କଣ ଲେଖିଛନ୍ତି? ପିତାମାତା ଠାରୁ ବଡ଼ ଦେବତା କେ ଏଇ ସ୍ୱର୍ଗ ରହି ଯାଇ ତାଙ୍କରି ଆଶିଷ ସହାୟକ ସିନ ବିପଦୁ। ବାପା ମା ଠାରୁ ବଡ଼ ଦେବତା ଏ ସ୍ୱର୍ଗ ରାଜ୍ୟରେ ବି ବିରଳ। ହେଲେ ଆପଣମାନେ ବିଚାର କରୁନାହାନ୍ତି, ଏଇଟା ହଉଛି କଳିଯୁଗ, ଅତ୍ୟାଧୁନିକ ସଭ୍ୟତାରେ ପାଦ ଦେଇଛୁ, ତେଣୁ ବାପା ମା ର ସେବା ଅଛି। ଆଜ୍ଞା, ଏ କଳିଯୁଗରେ ଆଉ ବାପା ମା ସେବା ଅଛି ନା? କଳିଯୁଗରେ ବାପା ମା ର ସେବା ନାହିଁ। ଆଜ୍ଞା, ଆପଣଙ୍କର ନେମାର ପଦ୍ମବନର ପ୍ରଚଣ୍ଡ ପ୍ରତିଭା, ଦିବ୍ୟ ସ୍ରଷ୍ଟା, ଦିବ୍ୟ ଦ୍ରଷ୍ଟା, ଭବିଷ୍ୟ ମାଳିକାକାର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ହେଲୁ ମା, କଳିଯୁଗରେ ବାପା ମା ସେବା ଅଛି, ଆଉ କଳିଯୁଗରେ ବାପା ମା ସେବା ନାହିଁ। ପ୍ରମାଣ ଅଚ୍ୟୁତ କହିଲେ, କହିଲେ ବାପା ବସି ଅଛି ମେଲା କରିଦାନ୍ତ, ବାପା ବସି ଅଛି ମେଲା କରିଦାନ୍ତ, ଶ୍ୱଶୁରଙ୍କ ଲାଗି ଯାହା ସରବତ, ବାପା ମୁଣ୍ଡ ଚନ୍ଦା ମା କୁର୍ମ ପିଠି, କୁଳବଧୂ ଆସି ଧର ଚାବି କାଠି। ବାପା ମା ପାଟି ଆକରି ବସୁଛନ୍ତି, ତେଣୁ ଆମେ ଆପଣ ମାନେ ଦେଖୁନାହାନ୍ତି, ଜୀବନ ସାରା ବାପା ପରିଶ୍ରମ କରି ମେହନତ କରି ଆମକୁ ମଣିଷ କଲା। ହେଲେ ଶେଷରେ ପୁଅ କଣ କଲା ନା, ଶ୍ୱଶୁରକୁ ପୋଷିଲା, ଚାଚାକୁ ପୋଷିଲା, ବାପାକୁ ପୋଷିଲାନି। ମୁଁ ଗୋଟେ ସୁନ୍ଦର କଥାଟିଏ ଆପଣମାନଙ୍କୁ ଆଜି କହିବି, ମୋ ଠାକୁର ଜଗତଗୁରୁ ଅଭିରାମ ପରମହଂସଙ୍କର ଲୀଳା ଚରିତ। ବାପା ମାଙ୍କୁ ପୂଜା ନ କରି ଯିଏ ଠାକୁର ଘରେ ମୁଣ୍ଡ ବାଡ଼ାଏ, ଠାକୁରେ ତାକୁ କେବେ ବର ଦିଅନ୍ତିନି। ଆଜ୍ଞା, ମୁଁ ବେଶୀ ଦୂର କଥା କହିବିନି, ଆଜ୍ଞା ଆମରି ଅଞ୍ଚଳର କଥା କହିବି, ଆମରି ଅଞ୍ଚଳର କଥା କହିବି। ଠାକୁର ଜଗତଗୁରୁ କରମଳା ଚନ୍ଦ୍ର ପ୍ରଭୁ, ମୋର ଅଭିନ୍ନ ସୁନ୍ଦର, ମୋ କାଳିଆ ଚାନ୍ଦ, ଯେତେବେଳେ ସ୍ଥୂଳ ଶରୀରରେ କରମଳାରେ ଖେଳ କରୁଥିଲେ, ସେଇ ସମୟର କଥା ଆଜ୍ଞା। ଆମର ଏଇ ଅଞ୍ଚଳକୁ ବେଶୀ ପରିଭ୍ରମଣରେ ଆସନ୍ତି ଠାକୁରେ ମୋର। ଆମର କୋଠପଦା ପାଖରେ, ଆପଣଙ୍କର ଇଚ୍ଛାପୁର ପାଖରେ, ଆମର ଗୁଣୁପୁର, ସିପୁରା, ଇଏ ମୂଳ ବସନ୍ତ, ଭାକୁଡ଼, ଭାକୁଡ଼ ତ ଏତେବେଳେ ହେଇନଥିଲା, ତେଣୁ ଏହିସବୁ ଅଞ୍ଚଳକୁ ଠାକୁରେ ମୋର ବହୁତ ଆସନ୍ତି ଆଜ୍ଞା ଭ୍ରମଣ କରିବା ପାଇଁ। ତେଣୁ ଦେଖନ୍ତୁ ମୋର ସଜନ ମଣ୍ଡଳୀ, ଠାକୁରେ ମୋର ଭ୍ରମଣରେ ଆସିଥାନ୍ତି ଲଳିତଗିରି, ବନ୍ଦରସ୍ୱର ଲଳିତଗିରିର ବେଲମୂଳ ଆଶ୍ରମକୁ ପରିଭ୍ରମଣରେ ଆସିଥାନ୍ତି। ବେଲମୂଳ ଆଶ୍ରମ ଆଜ୍ଞା, ମୋର ଆଭିମୁଖ୍ୟ ରହିଛି, ବାପା ମାଙ୍କ ପୂଜା ନ କରି ଯିଏ ଆଜ୍ଞା ଠାକୁର ଘରେ ପୂଜା କରେ, ଘଣ୍ଟି ବାଡ଼ାଏ, ଠାକୁର କେବେ ତା ମନ କଥା ବୁଝନ୍ତି ନାହିଁ। ତାର ଜ୍ୱଳନ୍ତ ପ୍ରମାଣ କହି ରଖୁଛି ଯେ ଠାକୁର ମୋର ବେଲମୂଳ ଆଶ୍ରମ ଆଜ୍ଞା ଆସିଥାନ୍ତି ସେଇ ବନ୍ଦରେଶ୍ୱର ଗ୍ରାମର। ଏ ମାଉସୀ, ମନ ଦେଇ ଶୁଣ, ଠାକୁର ମୋର କେମିତିଆ ଠାକୁର ଥିଲେ, ବନ୍ଦରେଶ୍ୱର ଆଶ୍ରମରେ ଆସିଥାନ୍ତି ଏପଟେ ବନ୍ଦେଶ୍ୱର ଗ୍ରାମର ଦୁଇ ଜଣ ଦମ୍ପତି, ସ୍ୱାମୀ ଜଣକ ହଉଛନ୍ତି ଜଣେ ହାଇସ୍କୁଲର ଟିଚର, ଶିକ୍ଷକ ଜଣେ, ତାଙ୍କ ସ୍ତ୍ରୀ ସେତେବେଳେ ଇଣ୍ଟରମିଡିଏଟ, ଦଶ ବର୍ଷ ହେଲାଣି ବାହାଘର ହେଇଗଲାଣି, ପୁଅ ଝିଅ କିଛି ନାହିଁ, ଆଉ ପାଖରେ ଅଛି କିଏ ନା 80 ବର୍ଷର ଗୋଟେ ମା ବୁଢ଼ୀ, ଲଇ ପଡିଲାଣି ଆଜ୍ଞା, ଆଖିକି ଭଲକି ଦେଖାଯାଉନି, ବକୁଲି ବାଡ଼ି ଧରି ଚାଲୁଛି,
କେଉଁଠି ଛେପ ପକାଇ ଦେଉଛି, କେଉଁଠି କଙ୍କାର ପକାଇ ଦେଉଛି, କେଉଁଠି ପରିସ୍ରା କରିଦେଉଛି, କେଉଁଠି ଅଇଁଠା ପକାଇ ଦେଉଛି। ସାରଙ୍କର ମାର୍ବଲ ପକା ଘର, ତିନି ତାଲା କୋଠା ଘର। ତେଣୁ ସାରଙ୍କ ସ୍ତ୍ରୀ ଦିନେ ରାଗରେ ଘର ଘର ହେଇ ସାର ସ୍କୁଲ ଆସି ପହଞ୍ଚିଛନ୍ତି। କହିଲେ କହିଲେ ଏଇଠି ଶୁଣୁଛ, ମୁଁ ଆଉ ପାରିବିନି, ତମ ମା ଯୋଉ ଭଳିଆ ଅସନା ମସନା କରୁଛନ୍ତି, ମୁଁ ଆଉ ପାରିବିନି ଏକୁଟିଆ। ତମ ଘରେ ତମେ ତ ନାମଜାଦା ଲୋକ, ତମ ଘରକୁ ବାର ଲୋକ ଆସୁଛନ୍ତି, ତେଣୁ ମୁଁ କେତେ ସଫା କରିବି। କହିଲ ତୁମେ ଆର ଗୋଟେ ବିକଳ୍ପ ବ୍ୟବସ୍ଥା କର। ସାର ମୋର ଠିଆ ହେଲେ ହାତ ଯୋଡ଼ିକି, ଆଜ୍ଞା ଦେଖନ୍ତୁ ଏ କଳିଯୁଗ, କଳିଯୁଗର ଅବସ୍ଥା କ'ଣ ଟିକେ ଦେଖନ୍ତୁ। ସାର କହିଲେ ତାହେଲେ କ'ଣ କହୁଛ ନା, ତମ ମାଆକୁ ଦୟାକରି ଭିନ୍ନେ କରିଦିଅ। ଆମର ଅଶୀ ବର୍ଷର ମା ବୁଢ଼ୀ ନିଜେ ଚାଲି ବୁଲି ପାରୁନି, ତାକୁ ଭିନ୍ନେ କରିଦେଲେ ସେ ଖାଇବ କ'ଣ, ରହିବ କେମିତି? ଯଦି ମାଆକୁ ଭିନ୍ନେ ନ କରିବ, ଆଜ୍ଞା ମୁଁ ମୋ ବାପ ଘରକୁ ପଳେଇବି, ନହେଲେ ଯାଇ ତମ ଶ୍ୱଶୁର ଘରେ ରହିବ। ଏ ମୋ ବାପ ଘର, ତୁମ ବାପ ଘର ଅଲଗା, ମୋ ଶ୍ୱଶୁର ଘର। ଦେଖ ଶୁଣ, ତାହେଲେ କ'ଣ କହୁଛ, ମାଆକୁ ଭିନ୍ନେ କରିଦେବା? ହେଲେ ବୋଉ ଆମର କୋଉଠି ରହିବ? ଏଇଠି ସ୍ତ୍ରୀ ଜଣକ ବୁଝେଇ ଦେଲେ, ଆଜ୍ଞା କହିଲେ ଆମର ଯୋଉ ବାଡ଼ିପଟରେ ଗୋଟେ ଲମ୍ବା ବଡ ଆଜବେଷ୍ଟସ ଘର ଅଛି, ହଲ୍ଟାଏ ଅଛି, ମାତ୍ର ଗୋଟିଏ ଜର୍ସି ଗାଈ ସେ ଗୋଟିଏ ପଟରେ ରହୁଛି, ଆର ପଟଟି ଫାଙ୍କା ଅଛି, ମଝିରେ ଗୋଟେ ପାଲ ଟାଙ୍ଗି ଦବା, ଗୋଟେ ପଟରେ ଜର୍ସି ଗାଈ ରହିବ, ଆଉ ଗୋଟେ ପଟରେ ଆମ ବୁଢ଼ୀମା ରହିବ, ତମ ବୁଢ଼ୀମା ରହିବ। ତାକୁ ସେଇଠି ହାଣ୍ଡି କଡ଼େଇ ଦେଇଦବା, ସେ ଚୁଲି ଜାଳିକି ରୋଷେଇ କରି ତାର ଖାଇବ, ତା କଥା ସେଇଠି ଝାଡ଼ା କରୁ, ପରିସ୍ରା କରୁ, ସେ ବୁଝିବ, ଆମର ଆଉ କିଛି ଟେନସନ ନାହିଁ। ଗୋଟିଏ ମଶା ଧୂପ ମଝିରେ ଲଗେଇ ଦବା, ବୁଢ଼ୀକି ପାଇବ, ଗାଈକି ବି ପାଇବ। ଏଇ ରୁହ, ତେଣୁ ଆଜ୍ଞା ସ୍ତ୍ରୀ କଥାରେ ନାରୀ ବସା ମାନବା, ତେଣୁ ସ୍ତ୍ରୀ କଥାରେ ସାର କ'ଣ କଲେ, ଅଶୀ ବର୍ଷର ମା ବୁଢ଼ୀକି ଭିନ୍ନେ କରିଦେଲେ। ଆଜ୍ଞା ଯୋଉ ମା ନିଜେ ଚାଲିବାର ସକ୍ଷମ ନୁହେଁ, ରୋଷେଇ କରି ଖାଇବ କେମିତି? ଦିନେ ଖାଇଲେ ଦିନେ ଉପାସ, ଯେତେବେଳେ ରାନ୍ଧି ପାରିବ ଖାଇବ, ଯେତେବେଳେ ନ ରାନ୍ଧି ପାରିବ ନାହିଁ। ଆଖି ଲୁହ ଆଖିରେ ମାରି ମା ରହିଛି ସେମିତି ଗାଈ ଗୁହାଳେ। ଆପଣମାନେ ବିଚାର କରନ୍ତୁ, କାନରେ ବାଜିଲା, ସାର ଶୁଣିକି ଆସିଲେ, ସାରଙ୍କ ସ୍ତ୍ରୀ ଶୁଣିଲେ, ଜଗତଗୁରୁ ଠାକୁର ଅଭିରାମ ପରମହଂସ କରମଳରୁ ଆସୁଛନ୍ତି, ସିଏ ହେଉଛନ୍ତି ଭକ୍ତ ଭାବଗ୍ରାହୀ ଠାକୁର, ତାଙ୍କୁ ଯିଏ ଯାହା ମାଗେ ସିଏ ଦିଅନ୍ତି। ତେଣୁ ସାର ସ୍କୁଲ ପହଞ୍ଚିଲେ, ସ୍ତ୍ରୀ କହିଲେ ଏଇଠି ଶୁଣୁଛ ନା, ମୁଁ ଆଜି ଗୋଟେ ଭଲ କଥା ଶୁଣିଛି। ଶୁଣୁଛ ନା କ'ଣ ହେଇଛି? ଓହୋ, ମୁଁ କଣ କାଲ ମତେ କଣ ଶୁଭୁନି, ଏତେ ବଡ ପାଟି କରୁଛୁ? ହଁ କୁହ କଣ ହେଇଛି? ଆଚ୍ଛା କହିଲ କଣ ହେଇଛି? ମୋ ମନ ଭାରି ଦୁଃଖ, କାହିଁକି? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି, ଆଜ୍ଞା ଗୋଟା କିଛି ପ୍ରମାଣ ପତ୍ର ଆମର ଅଛି। ପ୍ରମାଣ ନାଇଁ ବା। ଆରେ ତମେ ତ ଶଙ୍ଖା ପିନ୍ଧିଛ, ସିନ୍ଦୁର ପିନ୍ଧିଛ, ତମର ପ୍ରମାଣ ସେୟା, ଆଉ କଣ ପ୍ରମାଣ ଦରକାର? ଏଇ ସବୁ ପ୍ରମାଣ ଆଉ ସେଇଟା କୋଉଟା? ମୁଁ ବୁଝିପାରିଲିନି, ବୁଝିପାରୁନ କଣ? ତମକୁ ମୁଁ 13 ବର୍ଷ ହେଲା ବିବାହ କଲିଣି, ଏ ପର୍ଯ୍ୟନ୍ତ ବକଟେ ଆମର ପ୍ରମାଣ ପତ୍ର ନାହିଁ। ମାନେ ବୁଝିପାରିଲେ, ବକଟେ ପ୍ରମାଣ କ'ଣ, କିଏ କୋଉଠି ଆଉ ଆଡ଼େ ଦବ? ସିଧା ସଳଖ କହୁନ, ଗୋଟିଏ ପୁଅ ନାହିଁ କି ଝିଅ ନାହିଁ, ଆଉ କ'ଣ କରିବା? ତ ନାହିଁ ବେଦାନ୍ତ ବାବୁ, ତମେ କାନ୍ଦୁଛ? ସେ ଗୋଟିଏ ଶୁଭ ସମ୍ବାଦ କ'ଣ କୁହ, ଆମର ବନ୍ଦରସର ବେଲମୂଳ ଆଶ୍ରମକୁ, ଆଜ୍ଞା କରମଳାରୁ କରମଳା ଚନ୍ଦ୍ର ଠାକୁର ଅଭିରାମ ପରମହଂସ ଦେବ ଆସିଛନ୍ତି, ଆଜ୍ଞା ତାଙ୍କୁ ଯିଏ ଯାହା ବର ମାଗୁଛନ୍ତି ଠାକୁର ଦେଇ ଦଉଛନ୍ତି। ସତରେ? ମୁଁ କଣ କହୁଥିଲି କି ସ୍ୱାମୀ କହୁନ, ତମେ ମୁଁ ଦି ଜଣ ସାଙ୍ଗ ହେଇକି ଯାଆନ୍ତେ, ଆଜ୍ଞା ବକଟେ ପୁଅ ମାଗିକିରି ଆଣନ୍ତେ। ହେଲେ ତମେ ମୁଁ ଦି ଜଣ ଯଦି ଯିବା, ଆମ ଘର ଖବର କିଏ ବୁଝିବ, ଘର କିଏ ଜଗିବ? ତମ ମା ବାପା ଅଛି? ଆରେ ମାଆକୁ ବା ଭିନ୍ନେ କରିଦେଇଛେ। ତମେ କେମିତି ମାଷ୍ଟର ହେଇକି ସ୍କୁଲରେ ପାଠ ପଢଉଛ କେଜାଣି? ଆଚ୍ଛା ତମେ କହିଲ, ତମ ବୁଦ୍ଧିରେ କ'ଣ ଚାହୁଁଛ? ଆଜି ତମ ମାଆକୁ ଏକାଠି କରିଦବା, ଆଜ୍ଞା ଛାଡ଼ୁ ଆଇଲା ପରେ ଫେରେ ଭିନ୍ନେ କରିଦବା, ଆଉ କ'ଣ? ତମକୁ ମାନିବାକୁ ପଡିବ, ଆଉ ମୋ ମା ମତେ ଶିଖେଇକି ଛାଡ଼ିଛି। ଏଇ ରୁହ, ଏଠି କରନି। ଆଜ୍ଞା ଆପଣ ମାନେ ଦେଖନ୍ତୁ, ଡକ୍ଟର ମାୟାଧର ମାନ ସିଂ ପାରିକୁଦ୍ର କବି ଗୋଟେ ସୁନ୍ଦର ନିର୍ଯାସ ଦେଇଛନ୍ତି, ଆଜ୍ଞା କହିଲେ କିଏ କାହା ପାଇଁ ନଷ୍ଟ ହୁଏ ଶୁଣନ୍ତୁ, ନା ବାପ ଲାଗି ପୁଅ ବାଳୁଙ୍ଗା ହୁଇ, ହେଲେ ମା ଏ ଝିଅ ଲାଗି ମା ଭାଇ, ପର ଝିଅ ଯେବେ କାନ ଫୁଙ୍କିଲା ଭଗାରି ହୁଇ,
ବାପ ଲାଗି ପୁଅ ବାଳୁଙ୍ଗା ହୁଏ, ଝିଅ ଲାଗି ମା ଦାୟୀ ହୁଏ। ପର ଝିଅ ଯଦି କାନରେ କହିଦିଏ ଭାଇ ହେଇଯାଏ ଭଗାରି, ଦୁଆରେ ମଝିରେ ପାଚେରୀ ଠିଆ ହେଇଯାଏ। ସ୍ତ୍ରୀ କଥାରେ ସ୍ୱାମୀ କ'ଣ କଲେ, ଡାକିଲେ କହିଲେ ବୋଉଲୋ ତୁ ଆଜି ଟିକେ ଘର ଜଗିଥା, ଆମେ ଟିକେ ବେଲମୂଳ ଆଶ୍ରମ ଯାଉଛୁ, ଠାକୁର ଅଭିରାମ ପରମହଂସ ଆସୁଛନ୍ତି ତାଙ୍କୁ ଟିକେ ଦର୍ଶନ କରି ଆସିବୁ। ଦେଖନ୍ତୁ ଆଜ୍ଞା, ମା ଯେତେ କଷ୍ଟ ପୁଅ ଦଉ, ବୋହୁ ଯେତେ କଷ୍ଟ ଦଉ, ମା ସବୁବେଳେ ଚାହେଁ ମୋ ପୁଅ କେମିତି ଭଲରେ ଥାଉ। ମା କେବେ କହେ ନା ଯେ ମୋ ପୁଅ ହଇରାଣ ହେଇଯାଉ ବୋଲି। ବୁଢ଼ୀମା ଏକାଥରେ ରାଜି ହେଇଗଲା, କହିଲା ଧନରେ ଯା ଯା, ତୁ ଯା, ମୁଁ ଘରେ ଜଗିଛି। ମାକୁ ଜଗେଇ ଦେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାଲିଗଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ପୁଣି କରିଲେ ଗମନ, ଶୁଣ ଶୁଣ ଶୁଣ, ଦୁନିଆଟା ମିଛ ବିଦ୍ୱାନ ମଣ୍ଡଳୀ। ମାଲୋ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାଲିଗଲେ, ବେଲମୂଳ ଆଶ୍ରମରେ ପହଞ୍ଚିଛନ୍ତି। ଆଶ୍ରମ ଭିତରେ ମୋ ପ୍ରଭୁ ମୋ ଧନବାଳୀ ବସିଛନ୍ତି ଆଜ୍ଞା। ଭକ୍ତମାନଙ୍କର ରୁଣ୍ଡ ଏତେ ଭିଡ଼ ଯେ କହିଲେ ସରିବନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରେ ଆଜ୍ଞା ବସିଛନ୍ତି। ବସି ପଡ଼ି ସେ ଅଗଣା ଠାକୁରଙ୍କର ମୁଖଶାଳରେ ବସି ପ୍ରଭୁଙ୍କୁ ଗୋଟେ ପଦ ନିବେଦନ କରିଛନ୍ତି। ବେଦାନ୍ତ ବାବୁ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ଡାକୁଛନ୍ତି, ଠୁଳ କରିଛ ଠୁଳ କରିଛ କରୁଣା ରିକି, ମୁଠା ବକଲି ହରି ନାମ ତରିକି, ଠୁଳ କରିଛ ବକଲି ହରି ଠିକଣାରେ ନବ ଲାଗିଲା ବେଳ, ଠିକଣାରେ ଲାଗିଲା ଠାର ମାରି ଥଲି ଦେଉଛ ଜଳେ, ଠାସ କରେ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରେ ଠିଆ ହେଇ ପ୍ରଭୁଙ୍କୁ ମୋର ଡାକୁଛନ୍ତି, ଠାକୁରେ ଆମ ଦୁଃଖ କ'ଣ ମୋଚନ କରିବନି। ଏଇ ସମୟରେ ଆଜ୍ଞା ବାହାରି ଆସିଲେ ବନବିହାରୀ ବାବା। ବେଲମୂଳ ଆଶ୍ରମ ଭିତରେ ଠାକୁରଙ୍କ ପାଖରେ ସେବାରେ ଥିଲେ ଆଜ୍ଞା ବନବିହାରୀ ବାବା। ବାହାରି ଆସିଲେ, ଡାକିଲେ କହିଲେ ବାବୁ ତମେ କୋଉଠୁ ଆସିଛ? ନା ବନ୍ଦରେଶ୍ୱରରୁ ଆସିଛୁ ବାବା, ଟିକେ ଠାକୁରଙ୍କୁ ଦର୍ଶନ କରିବୁ। ଆପଣମାନେ ବିଚାର କରନ୍ତୁ, ଯେତେବେଳେ ଏତିକି କହିଦେଇଛନ୍ତି କହିଲେ ବହୁତ ତ ଭିଡ଼ ହେଇଛି ନା ବାବା, ଟିକେ ଯାଆନ୍ତୁ, ଆପଣ ପ୍ରଭୁଙ୍କୁ କହିବେ, ଆମେ ଟିକେ ତାଙ୍କୁ ଖାଲି ଦର୍ଶନ କରିକି ଚାଲିଯିବୁ। ବନବିହାରୀ ବାବା ଭିତରକୁ ଗଲେ, ଭିତରକୁ ଯାଇ ପଚାରିଲେ କହିଲେ ଠାକୁରେ ସେ ବନ୍ଦରେଶ୍ୱର ଗ୍ରାମରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛନ୍ତି, ଆପଣଙ୍କୁ ଟିକେ ଦର୍ଶନ କରିବାକୁ ଚାହୁଁଛନ୍ତି, ଆପଣ ଟିକେ ଅନୁମତି ଦେଲେ ମୁଁ ତାଙ୍କୁ ଭିତରକୁ ଡାକିବି। ଆପଣମାନେ ବିଚାର କରନ୍ତୁ, ମୋ ଠାକୁରେ ସଙ୍ଗେ ସଙ୍ଗେ ଚେଇ ଉଠିଲେ, କହିଲେ ବନବିହାରୀ ବାବା ଯାଅ କହିଦେବ
ତାଙ୍କ ଅଲଜା ପୋଡ଼ା ମୁହଁକୁ ଠାକୁରେ ଦେଖିବେ ନାହିଁ। ଆଉ ମଧ୍ୟ କହିବ ତାଙ୍କୁ ଚେତାବନୀ ଦେଇଦେବ, ତାଙ୍କ ମାଆକୁ ଯେଉଁଦିନ ଏକାଠି କରି ମାଆର ସେବା କରିବେ ସେଇଦିନ ଯାଇକି ତାଙ୍କ ମନସ୍କାମନା ପୂର୍ଣ୍ଣ ହବ। ଜୟ ନାରାୟଣ ସ୍ୱାମୀଙ୍କର, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କଳର, ହରି ବୋଲ ହରି ବୋଲ ହରି ବୋଲ। ଦେଖନ୍ତୁ ଆଜ୍ଞା, ଠାକୁରେ ମୋର ନିଦା ଭବାଣୀ କହିଦେଲେ, ବନବିହାରୀ ବାବା ଯେତେବେଳେ ଆସି କହିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜ୍ଞା ଆଉ କ'ଣ ସେଠି ଅଛନ୍ତି, ସଙ୍ଗେ ସଙ୍ଗେ ଫେରି ଆସିଲେ, ଏକ ମୁହାଁ ହେଇ ଚାଲି ଆସିଲେ। ଚାରିଟା ପାଞ୍ଚଟା ବାଜିଲାଣି, ଗୋଧୂଳି ସମୟ, ମା ବୁଢ଼ୀ ଦୁଆର ମୁହଁରେ ଅପେକ୍ଷା କରିଛି, ମୋ ପୁଅ ବୋହୂ ଦୁଇ ଜଣ ଗଲେଣି, ସକାଳୁ କାହିଁ ଏଯାଏ ଆସିଲେନି, ପାଟିରେ ଗଣ୍ଡେ କିଛି ଦେଇନାହାନ୍ତି, କୁଆଡ଼େ ଗଲେ? ମା ଚାହିଁ ବସିଛି, ଅଶୀ ବର୍ଷର ମା ବୁଢ଼ୀ ହେଲା, କ'ଣ ଜାଣନ୍ତି, ଇଏ ସାର ଆଉ ତାଙ୍କ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇ ସିଧାସଳଖ ମାଆର ଗୋଡ଼ ତଳେ ପଡ଼ିଗଲେ। ଡାକିଲେ, ବୋଉଲ ତୁ ଯଦି ଚାହିବୁ ଏ ବଂଶ ରକ୍ଷା ହବ, ତୁ ଯଦି ନ ଚାହିବୁ ଏ ବଂଶ ବୁଡ଼ିଯିବ। ମା ତ ପାଦର ଧୂଳି ଦେ ମୋ ମଥାରେ ବୋଳି, ଜନମି ଜନମି ଗୁଣ ଗାଉଥିବି, ଜନମି ଜନମି ଗୁଣ ଗାଉଥିବି, ହେ ମା କରି ତୋତେ ଜପାରି, ମା ମା ତ ପାଦ ଧୂଳି ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପ ମାରି, ମା ମା ତ ପାଦର ଧୂଳି ଦେବ ଥାରେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜାଣେ ନା ମନ୍ତ୍ର, ଜାଣେ ନା ତନ୍ତ୍ର, ଭକ୍ତି ଜାଣେ ନା, ଜାଣେ ନା ମନ୍ତ୍ର, ଜାଣେ ନା ଭକ୍ତି ଜାଣେ ନା, ଜାଣିଛି ଖାଲି ଏତିକି ମୁଁ ତୁ ହିଁ ମୋରି ମା, ଜାଣିଛି ଖାଲି ଏତିକି ତୁ ହିଁ ମୋରି ଆସି, ନିଜ ହାତରେ ତୋ ପାଶରେ ଯାଇଛି ଦୀପ ଜାଳି, ମା ତ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତ ପାଦର ଧୂଳି ଦେ ମୋ ମଥାରେ ବୋଳି। ବୁଢ଼ୀମା, ବୁଢ଼ୀମା କ'ଣ କଲା, କେତେ ରାଗିଥିଲା ଆଜ୍ଞା, କୁଆଡ଼େ ଭୁଲି ଗଲା, ଦୁଇ ଜଣ ପୁଅ ବୋହୂକୁ କୋଳକୁ ନେଇ ଆସିଛି, ଦୁଇ ଜଣକୁ ଗେଲ କରି ପକାଇଲା, ପିଠିରେ ହାତ ମାରିଦେଲା, କହିଲା ଧନରେ ମୁଁ କ'ଣ ତମ ଉପରେ ରାଗିଛି ନା ବୋଉଲ, ଆଜିଠାରୁ ତୁ ଆଉ ସେ ଗୁହାଳ ଘରେ ରହିବୁନି, ଆମରି ପାଖରେ ରହିବୁ, ଆମେ ତ ସେବା କରିବୁ, ଆମେ ତୋର ଖାଇବା ପିଇବା ବୁଝିବୁ, ହେ ବୋଉ ତୁ ଆମ ପାଖରେ ରହିବୁ। ଆପଣମାନେ ବିଚାର କରନ୍ତୁ, ହେ ମୋର ଜନନୀ ମାନେ ଟିକେ ଚିନ୍ତା କରନ୍ତୁ, ମାଆକୁ ଏତେ ଯନ୍ତ୍ରଣା ପୁଅ ବୋହୂ ଦେଲେ, ଏତେ କଷ୍ଟ ଦେଲେ, ହେଲେ ମା ତଥାପି ଟିକେ ରାଗିଲାନି, କାହିଁକି ଆଜ୍ଞା, ନା ମୋ ଧନ ପରା ସୁନ୍ଦର ପଦଟେ ଲେଖିଦେଲେ, ମୋ କାଳିଆ ଚନ୍ଦ୍ର ଯା ଲେଖିଛି ନା, ଆପଣମାନେ ବିଚାର କରିପାରିବେନି। କହିଲେ ହେଲେ କୁସନ୍ତାନ ନୁହନ୍ତି କୁମାତ, ଏ ଶୁଣା ନାହିଁ ପୁତ୍ର ଦଣ୍ଡ ଦିଏ, ଶୁଣା ନାହିଁ ଦଣ୍ଡ ଦିଏ ମାତ, ଶୁଣା
ये संसार रे कु पुत्र पछ थाई परंती मा केबे कुमाता नुहे आज्ञा काहि कि ना मा रो हृदय रो कोनोसी ना कोनोसी कोण अनुकोण रे टिके ना टिके कोनोसी स्थान रे भी स्नेह ममता पूरी रही छिलो मा मा केबे खराब हे पारे ना मा केबे पुओ उपरे रागी पारे ना विचार करंतु मोर गुणग्राही व्यक्ति मंडली मा रो कल्याण हे गला आज्ञा गोटे वर्ष पूरला बेलू रे वेदांत बाबू बहु कोल पुआटे कुआ कुआ है कच्युतानंद महापुरुष लिखिले कले गोटे देवता पूजिले गोटे फल नहीं काया देवता को मन दिन चिन्हलु कले जीवन सारा जदि आज्ञा कोटि कोटि शिवलिंग आपण गरा गरा क्षीर ढाले हेलो माँ गोटे फल मिल शिवलिंग कौन बर देवे काया देवता को मनरे जिने चिन्हिलु नाही जे शरीरधारी ठाकुर कथा कह ठाकुर दिने हेले तु चिन्ह पारलुनि तेणु आज्ञा थरुटाए मन रखु आज्ञा देवता देवता रहिले आम घरे से हेले किए ना मो बापा आ मा जी ये देह को आमको देले देकी बतैले तेणु सी हेले देवता तेणु आपण माने विचार करंतु सेपाई मु पचारिथिले साधुआ कहिले कले दियो देखि जीवा गो सही ये देउळ रे दियो देवता नहीं र वेदांत बाबू देउळ भितरे दियो अछन देवता नहीं अच्छा देकी बतैले बापा बहु हेले देवता देवता हे मोर सजन मंडली माँ मान आपण पुओटे कि झीटे ना आपण मैंने गले कौन कहले जगन्नाथ मंदिर रे प्रणाम कले हे प्रभु बलियार भुज हे कालिया शांत हे नीलाद्री बिहारी मत जदि पुओटे दब ना मु तुमको बड़ सिंहार बेश करी तुम हुंडी लक्ष टा पकईबी मु तुमपाई बड़ भोग करी तेणु है कौन ना जगन्नाथ महाप्रभु को तुम्हें कह तेणु महाप्रभु कौन कले ना आमको पुओटे देले देले किंतु बतैले कौन बतैले ना आम पुओ चोर हम कि डकायत हम कि पंडित हम कि मूर्ख हम कि वैज्ञानिक हम ये कथा सी कहले ना आपण खाली मागिले सी खाली देले तेणु सी खाली दौ थू वेदांत बाबू ना है दि सी रही देउल ये मागिले दियंती मागिले दियंती मामू हो तुपा कोन कहथलु पछ माई रो पिला छुआ हो नै आ कोन कहनु अरे देवलु को पठै दे हां ओडी 22 टा मागी आनिबो हां बुझलो ना देखो नडिया केतो मा तू रागु छु गेंगे बप कोन तेलु देखन तू आ गया देवता के जानिले दियो के जानिले तले ठाकुर किए धन रे देवता पाइबा सहज दियो पाइबा सहज हेले ठाकुर को पाइबा ता भारी कष्ट काहे के आ गया ना देई कि बतैबारु देवता खाली दत्तबारु दियो ठाकुर काई ताको ना हेची ये कहिबे अच्युतानंद महापुरुष मालिका कार प्रमाण देले के तो को जानु आसरा ठाकुर नाम को बहिला साधु जन गोविंद गोविंद आज्ञा देखत अच्युत कहले कले ठकु जेणु आश्रा कला ठाकुर नाम को बहिला धन रे हाँ कहले शून्य हाँ कहले शून्य हांडी शून्य भितर ठाकुर रहिले तेणु गुरुजी स्लेट रे पिला मानको जेते बेले प्रथम खड़ी धरी लिखे दियंतु धन कौन लेखती वेदांत बाबू
ଦେଖନ୍ତି ଅ ଆ କ ଖ ବାପା କହିଛି ଘରେ ବୋ ସ୍କୁଲକୁ ଯା ନା ଏତେ ମାଡ଼ ଖା ନା ଭୁଲ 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 ଏଗୁଡ଼ା ନୁହେଁ ଏଇଥିପାଇଁ ତୋ ପୁଅ ମୂର୍ଖ ଏଇ ର ତେଣୁ ଆଜ୍ଞା ତିନିଟା ଶୂନ କରିଦେଲେ ଗୋଟିଏ ବ୍ରହ୍ମା ଗୋଟେ ବିଷ୍ଣୁ ଗୋଟେ ମହେଶ୍ୱର ତିନିଟା ଠାକୁର ଘର ଗୁରୁଜୀ ତିଆରି କରିଦେଲେ କହିଲେ ୟାରି ଭିତରେ ତିନି ଠାକୁର ରହିଲେ କିନ୍ତୁ ଦେଖନ୍ତୁ ଆଜ୍ଞା ଭଗବାନ ବ୍ୟାସଜୀ କୃଷ୍ଣ ଦ୍ୱିପାୟନ ଭଗବାନ ବ୍ୟାସଜୀ ସଂସ୍କୃତ ଭାଗବତରେ କଲମ କଲେ କହିଲେ ଇଏ ତିନି ଶୂନ ଭିତରେ ଠାକୁର ନାହାନ୍ତି କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ନିରାମୟ ମଧ୍ୟ ଜ୍ୟୋତି ସଙ୍ଗ ଜ୍ୟୋତି ଭଗବାନ ତେଣୁ ତିନି ଶୂନ ନୁହେଁ କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ଆଉ ଗୋଟେ ଚତୁର୍ଥ ଶୂନ୍ୟ ନିରାମୟ ମଧ୍ୟ ଜ୍ୟୋତି ସଙ୍ଗେ ଜ୍ୟୋତି ଭଗବାନ ୟ କିନ୍ତୁ ଆଜ୍ଞା ଆପଣଙ୍କର ମହିମା ଧର୍ମର ସ୍ରଷ୍ଟା ସନ୍ଥ କବି ଭୀମ ଭୋଇ ଜାତିରେ କନ୍ଧ ଜନ୍ମରୁ ଅନ୍ଧ ଆରେ ଧନ ବଳିଷ୍ଠ ପ୍ରମାଣ ଦେଲେ କହିଲେ ଠାକୁର କିପରି ଶୂନ୍ୟ ମନ୍ଦିରରେ ଅଛନ୍ତି ଶୂନ ଭିତରେ ଅଛନ୍ତି ମୁଁ କହୁଛି ଗୋଟେ ପଦ ଶୁଣ ଆଉ ଦେଖିବା ଭୀମା ଭାଇ କଣ ଲେଖିଲେ ଏ ଭୀମା ଭାଇ ନୁହେଁ ଭୀମ ଭୋଇ ଭୀମ ଭୋଇ ଭୀମ ଭୋଇ ପ୍ରମାଣ ଦେଲେ କିପରି ଶୂନ୍ୟରେ ଠାକୁର ରଖିଲେ ଏ ଶୂନ୍ୟ ମନ୍ଦିର ବିହାର ଏ ଶୂନ୍ୟ ମନ୍ଦିର ବିହାର ଏ ଶୂନ୍ୟ ମନ୍ଦିର ବିହାର ଏ ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିର ରୂପରେଖ ଶୂନ୍ୟ ମନ୍ଦିର ରୂପରେଖ ଦିତିପାଦ ନଦୀ ସହି ଏକ ପାଦ ଦିତିପାଦ ନଦୀ ସହି ଏକ ହଇ ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ତେଣୁ ଆଜ୍ଞା ଭୀମ ଭୋଇ ନିର୍ଯାସ ଦେଲେ କହିଲେ ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ଯାର ଠାକୁର ଶୂନ୍ୟ ମନ୍ଦିରରେ ଅଛନ୍ତି ଆଜ୍ଞା ଯାହାର ରୂପ ନାହିଁ କି ରେଖା ନାହିଁ ଟିକେ ରୁହନ୍ତୁ ଆଜ୍ଞା କାହିଁକି ଯଦି ଠାକୁରେ ଶୂନ୍ୟ ମନ୍ଦିରରେ ଅଛନ୍ତି ତମେ କହୁଛ ପାଇବାଟା କଷ୍ଟ ପାଇବାଟା କଷ୍ଟ କଷ୍ଟ କଣ ଆଉ କଷ୍ଟ ନୁହେଁ ମୁଁ ତ ସିଧାସଳଖ ଯାଇ ଶୂନ୍ୟ ମନ୍ଦିରକୁ ପଶିଯିବି ଆଜ୍ଞା ଠାକୁରଙ୍କୁ ଖାପକିନି ମାରି ବସିବି କଷ୍ଟ କଣ ଇରେ ବେଦାନ୍ତ ବାବୁ କଣ ଆରେ ଭୀମ ଭୋଇ ଲେଖିଲେ କହିଲେ ଠାକୁରଙ୍କୁ କେମିତି ମାରି ବସିବ କହିଲେ ରୂପରେଖ ନାହିଁ ଯାର ଯାହାଙ୍କର ରୂପ ନାହିଁ କି ରେଖା ନାହିଁ ତମେ କେମିତି ମାରି ବସିବ ସେ ଶୂନ୍ୟ ମନ୍ଦିରରେ ଅଛନ୍ତି ଅଛନ୍ତି ତାଙ୍କର ରୂପରେଖ ନାହିଁ କିଛି ନାହିଁ ପ୍ରମାଣ ପ୍ରମାଣ ଭୀମ ଭୋଇ ଆଉ ଗୋଟେ ପଦ କହିଲେ ଏ ରୂପରେଖ ବାବା ନାହିଁ ଶୂନ୍ୟ ଦେହି ହେ ଅଛ ଉଦେ ହୋଇ କଣ କଣ ମନକୁ ବଜେଇବ ଆରେ ଭୀମ ଭୋଇ ଗୀତ ଗାଇଲା ବେଳେ ଖଞ୍ଜଣି ବାଦ୍ୟ ନ ବାଜିଲେ ଭୀମ ଭୋଇଙ୍କ ଭଜନଟା କେବେ ସୁନ୍ଦର ହବ ଆଜ୍ଞା କେବେ ହବ କରେଣ୍ଟ କଣ କରେକ୍ଟ କହୁନ ହଁ ତେଣୁ ତୁମ ମୃଦଙ୍ଗରେ ତୁମେ ଟିକେ ଖଞ୍ଜଣି ବାଦ୍ୟ ବଜେଇବ ବଜେଇବ ମୁଁ ଗୋଟେ ପଦ ବୋଲିବ ଏ ମୃଦଙ୍ଗରେ ଖଞ୍ଜଣି ଆଜ୍ଞା ଆଚ୍ଛା ଦେଖିବା ଦେଖିବା କେମିତି ବଜେଇବ ମୁଁ ଆଗେ ଦେଖେ ଖଞ୍ଜଣିଟା କେମିତି ଅଛି ହଁ ଦେଖି ଗୋଟା ବାଗ ଅଛି କାଇଁ କହୁ ବଢିଆ ବାଛି ଆଉ କଣ ବାବା ଦେଖି ହଁ ବାବା ରୂପରେଖ ନାହିଁ ଶୂନ୍ୟ ଦେହି ଅଛ ଉଦେ ହୋଇ ରୂପରେଖ ନାହିଁ ଶୂନ୍ୟ ଦେହି ଅଛ ଉଦେ ବରଷୁଛି ଜଳ ନଥାଇ ପବନ ବରଷୁଛି ଜଳ ନଥାଏ ଶୀତଳ ନାହିଁ
सुन दही ओ हाय हला हाय रूप रे खाना ही हाय सुन दे अरे मेरा तनु आ गया संथ कवि भीम होई निर्जास देले कले जहार रूप नाही के रेखा नाही नाही ताको आपण शून्य मंदिर रे केमती मारी बसिबे ए राम ओडिया भागवत पुरी जिला सतलहड़ी मठर महंत अति बड़ी जगन्नाथ दास प्रमाण देले इरा वेदांत बाबू कौन कहिले से कले दुर्जय देह मोर शून्य ठाकुर मोर निजे कहछु कले दुर्जय देह मोर शून्य मु भक्त भाव रे बंधन मो देहटा होची शून्य भक्त ही भावरे मते बांधी पारे तेणु भीम कई कहिले कले शून्य मंदिर रे ठाकुर रहिले शून्य मंदिर रे ठाकुर रहिले पाइबाटा भारी कष्ट काहे कि ना दीति पादे नदी सई एक पादे धर धर ठाकुर रूप रेखो नाही केई पाई परिबे पाई परिबेनी फेरे पाइबे के पाइबो किए ना जे दुई पाद रे जीव से शून्य मंदिर ठाकुर को पाइब पाइब जे एक पाद रे जीव से शून्य मंदिर ठाकुर को पाइब वेदांत बाबू ये दुई पाद रे जीव पाइबो पाइबो एक पाद रे गले पाइबो निश्चय पाइबो ता माने जे छोटा लोक गोटिए गोड़ जार से पाइबो आमे दी गोड़िया पाइबु नै छोटा लोक पाइबो अरे से दुई पाद कौन एक पाद कौन शून्य मंदिर टा भ्रांति भव सागर तोरी जानती ये दुर्गम पथ ए भजन भय भाजिले तेणु शून्य मंदिर टा प्रकृत रे कौठी जोरंदा महिमा गादी नुए से शून्य मंदिर कौठी प्रमाण करिवे किए जगत गुरु ठाकुर करमला चंद्र मो धन श्री श्री अभिराम परमहंस देव प्रभु मोर कहिले कले शून्य मंदिर विहार ये पवित्र ईश्वर मंदिर यही शरीर ठाकुर मोर कहिले धनरे ए मामू कले शून्य मंदिर टा कोठी सुन ना पवित्र ईश्वर मंदिर यही शरीर ये राधा कृष्ण खेलु अछंती भाग तंकु गोचर राधा कृष्ण ये शरीर टा होची पवित्र शून्य मंदिर यारी भितरे राधा कृष्ण जीव परम रूप रे खेल करुछंती रे वेदांत बाबू मुंड ठीक माने ये जो निर्जास देले मो ठाकुरे एथिरे नाली बिंदुटे बसेबा को केही काहारी आज्ञा ताकत नाही सुप्रीम कोर्ट जजंक ठारो आउरी उपरे अरे हे नेमाळ पद्मवन रा प्रचंड प्रतिभा अच्युतानंद पुरुष 550 वर्ष तलु लेखि दे जाइछु कले ठाकुर अभिराम परमहंस किए आउ से जहा कहिबे से ठीक ना भूल आज्ञा ये परि प्रमाण बलिष्ठ प्रमाण जहा को आज्ञा केही केबे काटि पारिवो नाही जाउछि ध्रुव निश्चित कोण ना तांको गुरु करा जन्म कहिबो ये चिलिकार उत्तर रे सुंदर नाम बहिथिबे रखिबु अनेक शास्त्र पुराण लिखिबे सिद्धांत वचन तार परमहंस जे नाम भराइबे सर्वे बोलिबे ठाकुर तेणु सी जहा कहिबे सिद्धांत तांको लेखार कई बिंदुटे पकई पारिबोनी आज्ञा ठाकुर अभिराम परमहंस से कौन एमती ठाकुर आज्ञा गाण बाबू आज्ञा ये कली युग रे कौन प्रकृत अभिराम परमहंस देव ठाकुर पट शिष्य राम दिने अच्युतानंद महापुरुष को प्रश्न कले कले गुरुजी आपण तो दिव्य द्रष्टा मत टिके कहंतु जुगावतार कथा
ଆମର ଯୋଉ ସତ୍ୟତ୍ରେତା ଦ୍ୱାପର କଳି ଅଛି, ଏ ଚାରି ଯୁଗରେ ଠାକୁରଙ୍କର ମୁଖ୍ୟ ଅବତାର ବିଷୟରେ ଆମର ଟିକେ ସମ୍ପର୍କରେ ଧାରଣା ଦେଲେ ମୁଁ ଟିକେ ଖୁସି ହୁଅନ୍ତି। ଅଚ୍ୟୁତ ଗୋସାଇଁ ଆଜ୍ଞା ରାମକୁ କହିଥିଲେ, କହିଲେ ସତ୍ୟରେ ବାମ ତ୍ରେତୟାରେ ରାମ ଦ୍ୱାପରେ ନନ୍ଦ ନନ୍ଦ ଦ୍ୱାପରେ ନନ୍ଦ ଏ କଳି ଯୁଗରେ ନୀଳାଚଳ ଧାମେ ଶ୍ରୀହରି କଳାବଦନ ଶ୍ରୀହରି କଳାବଦନ କହିଲେ ସତ୍ୟରେ ବାମନ ତ୍ରେତୟରେ ରାମ ଦ୍ୱାପରେ ନନ୍ଦନନ୍ଦନ କୃଷ୍ଣ ଆଉ ଏ କଳି ଯୁଗରେ ନୀଳାଚଳ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ବଳିଆର ଭୋଜ ଦାରୁ ବ୍ରହ୍ମ ରୂପରେ ବିଦ୍ୟମାନ କରିବେ। ପଟ ଶିଷ୍ୟ ରାମ ଏଇଠି ଟିକେ ହସିଦେଲେ, କହିଲେ ଗୁରୁଜୀ ଭଣ୍ଡା ଭଣ୍ଡି କଥା କାହିଁକି କଲେ? ସତ୍ୟରେ ତ ବାମନ ଆମ ପରି ମନୁଷ୍ୟ ଶରୀର, ତ୍ରେତାରେ ତ ରାମ ଆମ ପରି ମଣିଷ ଶରୀର, ଦ୍ୱାପରେ ତ କୃଷ୍ଣ ଆମ ପରି ମଣିଷ ଶରୀର, କଳି ଯୁଗରେ କ'ଣ ଦାରୁହୁତ ମୁରାରୀ ଜଗନ୍ନାଥ ମଣିଷ କୁଆଡ଼େ ଗଲେ କି? ହେ ଗୁରୁଜୀ, ଆମେ କ'ଣ କଳି ଯୁଗରେ ମନୁଷ୍ୟ ଶରୀରରେ ପ୍ରଭୁଙ୍କୁ ପାଇବୁନି? ଏଇଠି ଅଚ୍ୟୁତ ଗୋସାଇଁ କହିଲେ, କହିଲେ ରାମରେ କଳି ଯୁଗରେ ଭଗବାନ ମନୁଷ୍ୟ ଶରୀରରେ ଥରେ ନୁହେଁ ତିନି ଥର ଆସିବେ। ପ୍ରକୃତ ତିନି ଅବତାର କିଏ? ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ଯାସ ଦେଇଛନ୍ତି। ଏ କଳିରେ ତିନି ଜନମ, କଳିରେ ତିନି ଜନମ, ଏ ଚୈତନ୍ୟ ଅଭିରାମ କଳକି ରାମ ଆଲୋ ଜାଇଫୁଲ ଶୁଣ କହୁଛି ତା ମର୍ମ ଶୁଣ କହୁଛି ତା ଶୁଣ କହୁଛି ତା କଳି ଯୁଗରେ ଠାକୁର ଅଭିରାମ ପରମହଂସ କିଏ ଶୁଣୁ ନା? କଳିରେ ତିନି ଜନ୍ମ, ଠାକୁର ସ୍ଥୂଳ ଶରୀରରେ ତିନି ଥର ଆସିବେ ରାମ। ପ୍ରଥମେ ଚୈତନ୍ୟ, ଦ୍ୱିତୀୟରେ ଅଭିରାମ, ତୃତୀୟରେ କଳ୍କି ରାମ। ଏ ତିନି ଜଣକୁ ଛାଡ଼ିଦେଲା ପରେ ରାମରେ ନିଜକୁ ଆଉ ଯିଏ ଭଗବାନ ବୋଲେଇବ କାହାରିକି ବିଶ୍ୱାସ କରିବୁନି, କାହାରିକି ବିଶ୍ୱାସ କରିବୁନି ରାମ। ତେଣୁ ମୋର ସଜନ ମଣ୍ଡଳୀ, ଜଗତଗୁରୁ ଠାକୁର ଅଭିରାମ ପରମହଂସ ଆସିଲେ କେତେବେଳେ ନା 1904 ମସିହାରେ ଧରାଧାମକୁ ବିଦ୍ୟମାନ ହେଲେ। ଧରାଧାମରେ ସେଇ ଠାକୁର ଅଭିରାମ ପରମହଂସ କିପରି ଭକ୍ତବତ୍ସଳ ଭାବଗ୍ରାହୀ, ଭକ୍ତର ମନ କଥା ବୁଝିପାରନ୍ତି, ଠାକୁରେ ମୋର ଲେଖିଛନ୍ତି ନିଜେ। କହିଲେ ସବୁ ଯନ୍ତ୍ର ନୁହେଁ ମୋର ପ୍ରିୟ ଯନ୍ତ୍ର, ସବୁ ଯନ୍ତ୍ର ନୁହେଁ ମୋର ପ୍ରିୟ ଯନ୍ତ୍ର, କେତେ ଗୋଟି ଯନ୍ତ୍ର ଅଟନ୍ତି ସ୍ୱତନ୍ତ୍ର। କହିଲେ ସୃଷ୍ଟିରେ ମୁଁ ଅନେକ ଯନ୍ତ୍ର ନିର୍ମାଣ କରିଛି ଆଜ୍ଞା, କିନ୍ତୁ ସେଥିରୁ କେତେ ଗୋଟି ଯନ୍ତ୍ର ହଉଛି ସ୍ୱତନ୍ତ୍ର ଯନ୍ତ୍ର। ତେଣୁ ଆପଣମାନଙ୍କ ନିକଟରେ ମୋର ସଜନ ମଣ୍ଡଳୀ ମୁଁ ବାର୍ତ୍ତା ଦେବାକୁ ଚାହେଁ, ଠାକୁରେ ଯୋଉ ଲେଖିଲେ କେତେ ଗୋଟି ଯନ୍ତ୍ର ଅଟନ୍ତି ସ୍ୱତନ୍ତ୍ର, ସେ ସ୍ୱତନ୍ତ୍ର ଯନ୍ତ୍ର ଭିତରୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଯନ୍ତ୍ର ସମ୍ପର୍କରେ ଟିକେ ସୂଚନା ଦେବି। ଠାକୁରେ ମୋର ଗୁରୁ ଭାଇମାନେ ସବୁ ଅଛନ୍ତି ଆଜ୍ଞା, ଏଠି ଆମର ଠାକୁରଙ୍କର ଆଶ୍ରମ ଅଛି ବେଦାନ୍ତ ବାବୁ, ଆମର ଶ୍ରଦ୍ଧେୟ ଭାଇ ଯୋଗୀ ବସିଛନ୍ତି, ଗୋଷ୍ଠୀ ସ୍ତମରେ ପିଲାମାନେ ସବୁ ପଢିଛ କ'ଣ ଠାକୁର ଲେଖିଛନ୍ତି? କହିଲେ ଭୁଲା ସଙ୍ଗ ତୁମର ଆଉ କେ ଜଗତ ନ ଭୁଲି ତୋତେ କିଏ ପାଇ ଛି କି ତୁହି ମୋ ଭାଗ୍ୟ ଧାତା ନିର୍ଗୁଣ ଗୁଣବନ୍ତ ତୁ ମୋ ଜୀବନ ନିର୍ଗୁଣ ଗୁଣବନ୍ତ ତୁ ମୋ ଜୀବନ ଗୁଣ ଗୁଣବନ୍ତ ମୋ ଜୀବନ ଏ ମୋର ବିଜ୍ଞାନ ମଣ୍ଡଳୀ ଘେନା କରିବେ। ଠାକୁରେ ମୋର ଗୋଷ୍ଠୀ ସ୍ତମରେ ଲେଖି ଦେଇଛନ୍ତି,
ଅଭୁଲା ସଙ୍ଗ ତୁମର ଆଉ କିଏ ଅଛି କି? ଜଗତ ନ ଭୁଲି ତୋତେ କିଏ ପାଇଛି କି? ଆପଣ ମାନେ ଜାଣିଛନ୍ତି ଆଜ୍ଞା, ଯେ ଯାଏ ଜଗତକୁ ଆମେ ମାନେ ଭୁଲିନେ ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ସାନ୍ନିଧ୍ୟ କେବେ ମିଳେନି ବାପା। ତାର ହେଲୋ ମା ମାନେ ଗୋଟେ ସୁନ୍ଦର ପ୍ରମାଣ କହୁଛି ମୋ ଠାକୁରଙ୍କର ଲୀଳା ଚରିତ। ଠାକୁର ଜଗତ ଗୁରୁ ଅଭିରାମ ପରମହଂସ ଯେତେବେଳେ ସ୍ଥୂଳ ଶରୀରରେ କରମଳାରେ ଖେଳୁଥିଲେ ସେଇ ସମୟର କଥା ଆଜ୍ଞା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବୋଲି ଗୋଟିଏ ଗ୍ରାମ ଅଛି ଆଜ୍ଞା। ସେଇ ଜଳେଶ୍ୱର ଗ୍ରାମରେ କାଇଁ ପାଠ କରୁଛ ବେଦାନ୍ତ, ଗୋଟେ ଚୁପ ଶୁଣ। ଜଳେଶ୍ୱର ଗ୍ରାମରେ ଜଣେ ବ୍ରାହ୍ମଣ ନନା ଗୋସାଇଁ ବାସ କରୁଥିଲେ ଆଜ୍ଞା। ସେ ନନାଙ୍କର ନାଁ ହେଉଛି ରଘୁନାଥ ମିଶ୍ର। ତାଙ୍କୁ ସମସ୍ତେ ରଘୁନନା ବୋଲି ଡାକନ୍ତି। ଠାକୁରେ ମୋର ମଧ୍ୟ ତାଙ୍କୁ ରଘୁନନା ବୋଲି ଡାକନ୍ତି। ରଘୁନନାଙ୍କୁ ଠାକୁରେ ମୋର ଏତେ ଭଲ ପାଆନ୍ତି ବିଶ୍ୱାସ କରିବେନି ଆଜ୍ଞା। ପ୍ରତି ମାସରେ ମୋ ଠାକୁରେ ଗୋଟେ ଚିଠି ଲେଖିକି ରଘୁନନାଙ୍କ ପାଖକୁ ନିଜ ହାତରେ ପଠାନ୍ତି। ରଘୁନନା ବହୁତ ଆନନ୍ଦ ଅନୁଭବ କରନ୍ତି ଜାଣିଛନ୍ତି ଆଜ୍ଞା। ଅନେକ ଦିନ ବିତିଗଲାଣି ଆଉ ଚିଠି ପତ୍ରର ଆଦାନ ପ୍ରଦାନ ନାହିଁ। ରଘୁନନା ମୋର ବସି ଭାବୁଥାନ୍ତି ମୋ ଠାକୁର କ'ଣ ମୋତେ ଭୁଲିଗଲେ, ମୋ କରମଳା ଚନ୍ଦ୍ର କ'ଣ ମୋତେ ଭୁଲିଗଲେ ଏ ଦିନ ଦରିଦ୍ର ବ୍ରାହ୍ମଣକୁ ଆଉ କାଇଁ ଚିଠି ପତ୍ର ଆସୁନି। ସେଦିନ ରଘୁନନା ତାଙ୍କ ପରିବାର ଆଜ୍ଞା ମାତ୍ର ଗୋଟିଏ ପୁଅ ତାଙ୍କର ଆଉ ତାଙ୍କ ସ୍ତ୍ରୀ ଆଉ ନନା ଗୋସେଇ ଦରିଦ୍ରତାର ତାଡ଼ନାରେ ନିଷ୍ପେଷିତ। ଓଳିଏ ଖାଇଲେ ଓଳିଏ ଉପାସେ ବାପା ଲୋ, ଜଜମାନେ କାମ କରିକି ନନା ଆମର ଚଳନ୍ତି, ଦିନେ ଖାଇଲେ ଦିନେ ଉପାସେ। ତଥାପି ଠାକୁରଙ୍କୁ ସେ ପାଶ୍ୱରୀ ଦେଇନାହାନ୍ତି। ମୋ ପ୍ରଭୁ ଅଭିନ୍ନ ସୁନ୍ଦର ମୋ ବିନୋରୀ ଧନକୁ ଠାକୁରଙ୍କୁ କେବେ ପାଶ୍ୱରୀ ଦେଇନାହାନ୍ତି। ରଘୁନନା ସେଦିନ ରାତି ଚାରିଟାରୁ ସ୍ନାନ ସାରି ପ୍ରଭୁଙ୍କର ପୂଜା ସାରି ଦେଇ ଦୁଆର ପିଣ୍ଡାରେ ଦୁଆର ମୁହଁ ପିଣ୍ଡାରେ ବସିଛନ୍ତି। ଏତିକି ବେଳେ ପୋଷ୍ଟ ପିଅନ ଆସି ଆଜ୍ଞା ବେଲ୍ ବାଡ଼େଇଲା। ନନା ନନା ଗୋସାଇ, ଆପଣଙ୍କର ଚିଠି ଆସିଛି ନନା। ହଁ ଆପଣଙ୍କର ଚିଠି ଆସିଛି, ନିଅନ୍ତୁ। ପ୍ରଭୁ ନନା ଭାରି ଖୁସି ହେଇଗଲେ, କହିଲେ ଆଜି ଅହୋଭାଗ୍ୟ କୋଉଠୁ ଆଜି ଗୋଟେ ଚିଠି ଆସିଲାଣି। ତେଣୁ ପୋଷ୍ଟ କାର୍ଡ ଚିଠି ରଘୁନନାଙ୍କ ହାତକୁ ଦେଇ ସେ ପଳେଇଗଲେ। ରଘୁନନା କ'ଣ କଲେ, ଚିଠି ଉପରଟାକୁ ଦେଖିଦେଲେ, ଲେଖାଇଛି ନାରାୟଣ ସ୍ୱାମୀଙ୍କର ଜୟ ହଉ, ଆନନ୍ଦର ହେଲଣ ଛୁଟିଲା, ତନ୍ମୟ ବିଭୋର ହେଇଗଲେ, ତଦ୍ଗତ ତଲିନ ହେଇଗଲେ। ହେ ପ୍ରଭୁ, ଏତେ ଦିନ ପରେ ଏ ଗରିବ ବ୍ରାହ୍ମଣ କଥାଟା ଆପଣ ମନେ ପକାଇଛନ୍ତି। ମୁଁ ଦେଖେ ମୋ ଠାକୁରେ କ'ଣ ଲେଖିଛନ୍ତି। ମୁଣ୍ଡରେ ଲଗେଇଦେଲେ, ଗେଲ କରିଦେଲେ, ଚିଠିଟା ପଢ଼ୁଛନ୍ତି। ଠାକୁରେ ମୋର ଲେଖିଛନ୍ତି, ରଘୁନନା ଠାକୁରଙ୍କର କଲ୍ୟାଣ ଜାଣିବେ, ପିଲାମାନଙ୍କୁ ଠାକୁରଙ୍କର ଆଶୀର୍ବାଦ। ଲେଖିବାର କାରଣ, ଆସୁଛି ତ୍ରିବେଣୀ ଅମାବାସ୍ୟା, ଆଉ ମାତ୍ର 8-10 ଦିନ ରହିଲା। ରଘୁନନା, ତ୍ରିବେଣୀ ଅମାବାସ୍ୟାରେ ଠାକୁରଙ୍କର ଜନ୍ମଦିନ, ତୁମେ କରମଳାରେ ପହଞ୍ଚିଲେ ସେଦିନ ଜନ୍ମଦିନରେ ଠାକୁରଙ୍କୁ ବଡ଼ ସିଂହାର ବେଶ କରାଇବ। ଆଉ ଯଦି ତୁମେ ଏ ବର୍ଷ ଜନ୍ମଦିନରେ କରମଳା ନ ଆସିବ ନା, ଠାକୁରେ ଜନ୍ମଦିନରେ ଆଉ ବଡ଼ ସିଂହାର ବେଶ ହେବେନି। ଛାତିରେ ଚାପୁଡ଼ି ଧରିଲେ ଚିଠିଟା ରଘୁନନା। ହେ ପ୍ରଭୁ ଅଭିନ୍ନ ସୁନ୍ଦର, ଏ ଗରିବ ବ୍ରାହ୍ମଣଟାକୁ ଇଡ଼େ ବଡ଼ ଅଧିକାର, ମୁଁ ନଗଲେ ଆପଣ ଜନ୍ମଦିନରେ ବଡ଼ ସିଂହାର ବେଶ ହେବେନି। ହଁ ଠାକୁରେ, ନ ଆସିବାର କରିବନି ଇତି ଠାକୁରେ। ଠାକୁରେ ଲେଖିଛନ୍ତି, ନ ଆସିବାର କରିବନି ଇତି ଠାକୁରେ। ଯଦି ନ ଆସ ଠାକୁର ଜନ୍ମଦିନରେ ବଡ଼ ସିଂହାର ବେଶ ହେବେନି। ହେଲା କ'ଣ ଆଜ୍ଞା, ରଘୁନନା ଚିଠିଟାକୁ ଧରି ଭାବୁଛନ୍ତି, ଠାକୁରେ ମୁଁ କେମିତି ଯିବି, ଗରିବ ବ୍ରାହ୍ମଣ ଓଳିଏ ଖାଇଲେ ଓଳିଏ ଉପାସେ, ଘରେ ଦିନକୁ ଦାନା ନାହିଁ, କରମଳା ଯିବାକୁ ହେଲେ କିଛି ଟଙ୍କା ଦରକାର, କଣା କୋଉଡ଼ି ତ ନାହିଁ, କ'ଣ କରିବି।
ରାତି ପାହିଲେ ଆଉ ମାତ୍ର ଦୁଇ ଦିନ ରହିଲା ତ୍ରିବେଣୀ ଅମାବାସ୍ୟା ଠାକୁରଙ୍କ ଜନ୍ମଦିନ, ମତେ ଯିବାକୁ ପଡିବ, କଣ କରିବି? ଏଣେ ନଗଲେ ଠାକୁରେ କହିଛନ୍ତି ଜନ୍ମଦିନରେ ବଡ ସିଂହାର ବେଶ ହେବେନି। ବିଚାର କରନ୍ତୁ ମୋର ଜ୍ଞାନୀ ମଣ୍ଡଳୀ, ରଘୁନ ନା କେମିତିକା ଭକ୍ତ ଆପଣ ଦେଖନ୍ତୁ। ତ୍ୟାଗ ନ କଲେ ଆଜ୍ଞା ପ୍ରଭୁଙ୍କୁ କାହିଁ ପାଇନି, ଭୋଗ ବିଳାସରେ ପ୍ରଭୁଙ୍କୁ କାହିଁ ପାଇନି। ରଘୁନ ନା କଣ କଲେ ଦେଖିଲେ କଂସା ବାସନ ଚାରି ପାଞ୍ଚ ଖଣ୍ଡ, ଖାଇବା କଂସା ବାସନ ଘରେ ଥିଲା ଆଜ୍ଞା। ସେଦିନ ହାଟ ବାରି ଥାଏ, ହାଟରେ ନେଇ ସେ କଂସା ବାସନ ତକ ବିକି ଦେଲେ, ଯେତିକି ପଇସା ହେଲା, ଯେତିକି ପଇସା ହେଲା ସେଇ ପଇସାକୁ ଆଣି ଘରେ କିଛି ଡାଲି ଚାଉଳ ଦେଲେ, ଆଉ କିଛି ନିଜେ ଖର୍ଚ୍ଚ କରିଯିବାକୁ ରଖିଲେ। ରାତି ପାହିଲେ କାଲି ଭୋରୁ ବାହାରିଲେ ରାତିରେ ପହଞ୍ଚିବେ, ପହରି ଦିନ ଆଜ୍ଞା ତ୍ରିବେଣୀ ଅମାବାସ୍ୟା ମୋ ପ୍ରଭୁଙ୍କର ଜନ୍ମଦିନ। ରଘୁନ ନା ରାତିରେ ଆଉ ନିଦ ନାହିଁ ଆଜ୍ଞା, ଗଣ୍ଠିଲି ସଜାଡ଼ି ଦେଇ ବାହାରି ପଡ଼ିଛନ୍ତି, ରାତି ସାରା ଆଉ ଶୋଇନାହାନ୍ତି। ରାତି ଚାରିଟାରୁ ଉଠିଲେ, ସ୍ନାନ ଶୌଚ ସାରିଦେଇ ଠାକୁରଙ୍କ ପୂଜା ସାରିଦେଲେ। ଆପଣମାନେ ଦେଖନ୍ତୁ, ଯିଏ ବି ଗୁରୁ ଭାଇମାନେ ଥିବେ ଜାଣିଥିବେ, ମୋ ପ୍ରଭୁଙ୍କର ଜନ୍ମଦିନ ସମୟ ଆସିଲେ ଗୋଡ଼ ତଳେ ଲାଗେନି, କେମିତି ଆମେ କରମଳା ଯିବୁ, ମନ ସ୍ଥିର ହୁଏନି, କରମଳା ଯିବୁ, ଠାକୁରଙ୍କ ଜନ୍ମଦିନକୁ ଉପଭୋଗ କରିବୁ। ରଘୁନ ନା ବି ସେଇଆ, ତେଣୁ ରାତି ଚାରିଟାରୁ ଉଠି ସ୍ନାନ ଶୌଚ ସାରି ଠାକୁରଙ୍କ ପୂଜା ସାରିଦେଲା ପରେ ଗଣ୍ଠିଲିଟା ମୁଣ୍ଡେଇ ସ୍ତ୍ରୀ ଠାରୁ ବିଦାୟ ନେଇ ଯାଉଛନ୍ତି ଆଜ୍ଞା। ଦାଣ୍ଡ ଅଗଣା ଦେଇ ଚାରିପାଦ ଆଗକୁ ଯାଇଛନ୍ତି ଆଜ୍ଞା, ହଠାତ୍ କ'ଣ ହେଲା ଜାଣନ୍ତି? ବାର ବର୍ଷର ପୁଅଟା କୁଆଡ଼େ ଯାଇଥିଲା ଭୋରୁ ଭୋରୁ, ଦୌଡ଼ି ଦୌଡ଼ିକା ଆସି ପଡ଼ିଗଲା, ଗୋଡ଼ରୁ ରକ୍ତ ଧାର ଧାର ହେଇ ବହି ଯାଉଛି। ଡାକିଲା, ବୋଉଲ, ଏ ବୋଉ, ମୁଁ ମରିଗଲି ବୋଉ, ସାରୁବଣକୁ ଯାଇଥିଲି, ମତେ ଗୋଟେ ବଡ଼ ଗୋକୁର ସାପ କାମୁଡ଼ି ଦେଇଛି, ନନା ମୋତେ ସାପ କାମୁଡ଼ି ଦେଲା, ନନା ମୋତେ ସାପ କାମୁଡ଼ି ଦେଲା। ରଘୁ ନନା ଗୋଠିଲିଟାକୁ ଥୋଇ ଦେଇ ଦୌଡ଼ି ଯାଇଛନ୍ତି, ବ୍ରାହ୍ମଣୀ ଘର ଭିତରେ ଥିଲା, ଘର ଭିତରୁ ଆସି ପହଞ୍ଚି ପୁଅକୁ ଧରି ପକାଇଛନ୍ତି। ସାଇ ପଡ଼ିଶାର ଲୋକମାନେ ରୁଣ୍ଡ ହେଇଗଲେଣି, କାହାକୁ ଡାକିବା, ଗୁଣିଆ ଡାକିବା, କ'ଣ କରିବା? ପାଞ୍ଚ ଦଶ ମିନିଟ ଯାଇନି, ପୁଅ ପାଟିରୁ ଗରଳ ବୋହିଗଲା, ସେଇଠି ପଡ଼ି ପୁଅଟା ମରିଯାଇଛି। ବ୍ରାହ୍ମଣ ମୁଣ୍ଡ ପିଟିଦେଲା ଠାକୁର, ଅନେକ ଦିନ ପୂଜା କଲା ପରେ ମତେ ଗୋଟେ ପୁଅଟିଏ ଦେଇଥିଲା, ବାର ବର୍ଷର କରିଥିଲି, ମୋ ଠାରୁ ତମେ ଛଡ଼େଇ ନେଲ ଠାକୁରେ, ତମେ ଛଡ଼େଇ ନେଲ। ରଘୁନ ନା ଭାବୁଛନ୍ତି, ଠାକୁରେ ତମେ ସତରେ ଏଣେ କପଟିଆ, ଏପଟରେ ମତେ ଚିଠି ଲେଖିଛନ୍ତି, ମୁଁ ଯଦି ଜନ୍ମଦିନରେ ନ ଯାଏ ଆପଣ ବଡ଼ ସିଂହାର ବେଶ ଜନ୍ମଦିନରେ ହେବେନି, ସେପଟରେ ମୋ ପୁଅଟାକୁ ମାରିଦେଲେ। କୁହ ଠାକୁର, କଣ ଅଛି ମୋର, କଣ ଅଛି? ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ଠକି ଠକ।
ଥରକୁ ଥର ପୁଛିଲିଣି ତୁମ ଚାକର ଠକି ଠକି ଥରକୁ ଥର ବୁଝିଲିଣି ମନେ ପାଞ୍ଚି ଛକି ହାତ ବୁଝିଟାରେ ମନେ ପାଞ୍ଚି ଛକି ବାଟ ହୁଣି ବଡ଼ା କରାଇବ ହେ ସବୁଥିରୁ ବଞ୍ଚିତ କରି କେଉଁ ଯଶବାଦା ଉଡ଼ାଇବ ହେ ସବୁଥିରୁ ତୁମ ପନ୍ଦା କାନ୍ଦିବି ବୋଲି ପ୍ରଭୁ ମନ ଶିଖର ବେଶ କରିବି ବୋଲି କେତେ ଆଶା ପୋଷଣ କରି ଯାଉଥିଲି ଠାକୁରେ ହେଲେ ମୋ ପୁଅଟାକୁ ତୁମେ ମାରିଦେଲ ତୁମ ପନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି ତୁମ ପନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା ତାକୁ ଜଡ଼ାଇବ ହେ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ ସବୁଥିରୁ ଠାକୁରେ ମୋ ପୁଅକୁ ତ ନେଇଗଲ ଆଉ କ'ଣ କରିବି ଏପଟରେ ଲେଖିଛନ୍ତି ମୁଁ ନଗଲେ ଆପଣ ଜନ୍ମଦିନରେ ବଡ଼ ସିଂହାର ବେଶ ହେବେନି ମାନେ ବିଚାର କରନ୍ତୁ ଆଜ୍ଞା ସାଇ ପଡ଼ିଶାର ଭାଇ ବନ୍ଧୁମାନେ ଚିନ୍ତା କଲେ ବ୍ରାହ୍ମଣ ଘର ପୁଅ ବ୍ରତ ଘର ହେଇସାରିଛି ତାକୁ ସଂସ୍କାର କରିବା ବିଧାନ ଲେଖୁଛି ପୁଅଟା ମରିଯାଇଛି ଇଏ ତ ମା ତ ବାଇଆଣୀ ହେଇ ଗଡ଼ୁଛି ବାପା ତ ପାଗଳ ହେଇଗଲାଣି କ'ଣ କରିବା ଚାଲ ନେଇଯିବା କୋକେଇ ବାଉଁଶ ବାନ୍ଧି ମଲା ପୁଅକୁ କୋକେଇରେ ବାନ୍ଧି ମଶାଣିକି ନେଇଯାଉଛନ୍ତି ପାଗିଳି ହେଇଯାଇଛି ମାଟା ପୁଅ ବିନା ମା କେବେ ବଞ୍ଚିପାରିବ ସାଇ ପଡ଼ିଶା ଲୋକମାନେ ନଉଛନ୍ତି ପୁଅର ସବୁକୁ ମା ଡାକୁଛି ଧନ ନିଧନ ସଂଖାଳି ମୋର ଦରି ମୋର ଦରି ନେଇଗଲେ ସବୁକୁ ଆଜ୍ଞା ପାଗେଳି ପରି ଗଡ଼ୁଛି ମା ନନା ଚିନ୍ତା କଲେ କଲେ ମୁଁ ପରା ଠାକୁରଙ୍କ ଆଶ୍ରିତ ମୋ ଠାକୁର ପରା ନିଜେ ଗୋଷ୍ଠୀ ସ୍ତବର ଲେଖିଛନ୍ତି ଅଭୁଲା ସଙ୍ଗ ତୁ ମୋର ଆଉ କେ ଅଛି କି ଆଉ କେ ଅଛି କି ଜଗତ ନ ଭୁଲି ତୋତେ କିଏ ପାଇଛି କି ଆରେ ମୋ ଠାକୁର ଲେଖିଛନ୍ତି ଜଗତକୁ ନ ଭୁଲିଲେ କେହି ପ୍ରଭୁଙ୍କୁ ପାଏନି ଜଗତକୁ ନ ଭୁଲିଲେ କେହି ଠାକୁରଙ୍କୁ ପାଏନି ମରି ଯାଉଛା ପୁଅ ମରି ଯାଉଛା ସ୍ତ୍ରୀ ନିଆଁ ଲାଗି ଯାଉଛା ଘର ମୁଁ ଯିବି ମୋ ଠାକୁରଙ୍କର ପ୍ରୀତିକର୍ମ କରିବି ମୋ ଠାକୁରଙ୍କୁ ବଡ଼ ସିଂହାର ବାସ କରିବି ରଘୁନନା ଗଣ୍ଠିଲି ମୁଣ୍ଡାଇ ଦାଣ୍ଡ ଅଗଣା ଦେଇ ପୁଅର ଶବ ଗଲା ମଶାଣିକି ସ୍ତ୍ରୀଟା ବାଇଆଣୀ ପରି ଦାଣ୍ଡ ଧୂଳିରେ ଗଡ଼ି ଯାଉଛି ବାଡ଼ିପଟ ଦୁଆର ଖୋଲି ରଘୁନନା ମୁଣ୍ଡେଇଛନ୍ତି ଗଣ୍ଠିଲି କି କରମଳା ଚାଲିଛନ୍ତି ଆଜ୍ଞା ସତଚିତ ଆନନ୍ଦ ଗିରିଧର ଶ୍ୟାମ ଗୁଣି ଗୁଣ ନିର୍ଗୁଣ ସଗୁଣ ରା
ସବୁ ତୁମେ ରାମ ରାମେତି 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 ରାମ ରାମେତି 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 ରାମ ବାଡ଼ିପଟ ଦ୍ୱାର ଖୋଲି ଆଜ୍ଞା ରଘୁନ ନା ପଳେଇଗଲେ କରମଳା ସେତେବେଳକୁ ହେଲୋ ମା ରାତି 9 ବାଜିଲାଣି କରମଳାରେ ଯାଇ ପହଞ୍ଚିଲା ବେଳକୁ ରଘୁନ ନା ରାତି 9 ବାଜିଲାଣି ରାତି ପାଇଲେ କାଲି ଇଏ ତ୍ରିବେଣୀ ଅମାବାସ୍ୟା ମୋ ପ୍ରଭୁଙ୍କର ଜନ୍ମଦିନ ଭକ୍ତମାନେ ସମସ୍ତେ ଆଜ୍ଞା ଭିଡ଼ ଜମିଛନ୍ତି ବାବାମାନେ ସବୁ ବିଶ୍ରାମ କକ୍ଷରେ ପହଞ୍ଚିଲେଣି ସମସ୍ତେ ସିନା ଶୋଇଛନ୍ତି ମୋ କାଳିଆ ଚନ୍ଦ କିନ୍ତୁ ଶୋଇନି ମୋ ଠାକୁରେ ଶୋଇନାହାନ୍ତି ଆଜ୍ଞା କାହିଁ ଜାଣନ୍ତି ନା ମୋ ଠାକୁରେ ଜାଣିଛନ୍ତି ପରା ରଘୁନ ନା ମୋର ଆସୁଛି ମୁଁ ତାକୁ ଟିକେ ଅପେକ୍ଷା କରେ ସମସ୍ତେ ଶୋଇପଡ଼ିଛନ୍ତି ହେଲେ ଠାକୁରେ ମୋର ଶୋଇନାହାନ୍ତି ରଘୁନ ନା ଗଣ୍ଠିଲି ମୁଣ୍ଡେଇ 9 ରାତିରେ ପହଞ୍ଚିଲେ କରମଳାରେ ବାହାର ଅଗଣାରେ ଠାକୁରେ ମୋର ଚେୟାର ପକେ ବସିଥାନ୍ତି ରଘୁନ ନା ପହଞ୍ଚି ଯାଇ ଗୋଡ଼ ତଳେ ଭଙ୍କିରେ ପଡ଼ିଗଲେ ଠାକୁରେ ମୋର ଟିକେ ହସି ପକେଇଲେ କହିଲେ ରଘୁନ ନା କ'ଣ ଭଲ ତ ସବୁ ନା ହଁ ଠାକୁରେ ଭଲ ପିଲାମାନେ ଭଲ ଅଛନ୍ତି ନା ହଁ ଭଲ ଅଛନ୍ତି ମନେ ମନେ ଭାବୁଥାନ୍ତି କୁଳଗୁଡ଼ା ବଂଶଗୁଡ଼ା ଘରଗୁଡ଼ା ଠାକୁର ଇଏ ଜାଣିନି ମୋର କ'ଣ ହେଇଛି ମୋତେ ପଚାରୁଛି ମୋ ପିଲାମାନେ ଭଲ ଅଛନ୍ତି କି ନାହିଁ ନା ହଁ ଠାକୁରେ ଭଲ ଅଛନ୍ତି ନା ହଉ ରଘୁନ ନା ବହୁତ ବାଟରୁ ଆସିଲଣି ଯାଅ ପ୍ରସାଦ କେତେବେଳେ ପାଇଥିବ କି ନ ପାଇଥିବ ଧୁଆଧୁଇ ହୋଇ ପ୍ରସାଦ ପାଇକି ବିଶ୍ରାମ ନିଅ ରାତି ପାଇଲେ କାଲି ଠାକୁରଙ୍କ ଜନ୍ମଦିନ ତମେ ପରେ ଆସିଛ ଠାକୁରଙ୍କୁ ବଡ଼ ସିଂହାର ବେଶ କରିବ ବିଚାର କରନ୍ତୁ ଆଜ୍ଞା ମୋ ଧନକୁ ଦେଖିଦେଲା ପରେ ରଘୁନ ନାର ମାୟା ତୁଟିଗଲା ପୁଅ ମତା କେତେ ସ୍ତ୍ରୀ ମାୟାଡ଼ି ହେଲା କେତେ ଘରଦ୍ୱାର ରହିଲା କେତେ ଆଉ କ'ଣ କିଛି ରଘୁନ ନାର ମନ ଅଛି ରଘୁନ ନା ଯାଇ ପ୍ରସାଦ ଆଉ କ'ଣ ପାଇବେ ଯୋଉ ବାପା ଦେଖିଛି ପୁଅର ମଲା ସବୁ ଯାଉଛି ମଶାଡ଼ିକି ତା ଆଖିରେ ନିଦ ମାଡ଼ିବ ନା ମା ତାକୁ ଭୋକ ହବ ରଘୁନ ନା ସେଦିନ ଏମିତି ରାତିଟା ପାଇଗଲା ଖାଇନାହାନ୍ତି ଆଜ୍ଞା ଶୋଇନାହାନ୍ତି ରାତି 4 ଉଠିଲେ ଉଠି ସବୁ ବାବାମାନଙ୍କୁ ଧରି ଆଜ୍ଞା ସବୁଠୁ ପ୍ରିୟ ବାବା ହେଉଛନ୍ତି ବୈକୁଣ୍ଠ ବାବା ଠାକୁରେ ମୋର ଯଦି ରାମ ହୁଅନ୍ତି ସିଏ ହେଉଛନ୍ତି ବୈକୁଣ୍ଠ ବାବା ଆଜି ହେଉଛନ୍ତି ହନୁମାନ ସୁବର୍ଣ୍ଣ ବାବା ଭରତ ବାବା ଖଣ୍ଡୁରୀ ବାବା ଏ ଘନଶ୍ୟାମ ବାବା ଠାକୁରେ ଏ ଠାକୁରେ ମୋର ବିଶ୍ରାମ କକ୍ଷରେ ଶୋଇଛନ୍ତି ଶୟନ କକ୍ଷରେ ଏ ବାବାମାନେ ସମସ୍ତେ ଆଜ୍ଞା ଉଠି ପଡ଼ିଲେ ନନା ଆମର ରଘୁନ ନା ଆଗରେ ଅଛନ୍ତି ଖୋଳକର ତାଳ ଧରିଛନ୍ତି ଯେଉଁମାନେ କରମଳା ଯାଇଥିବେ ଆଜ୍ଞା ନିଶ୍ଚୟ ଅନୁଭବ କରିଥିବେ ଠାକୁରଙ୍କୁ ପ୍ରାତଃ ସମୟରେ ଉଠେଇବାଟାର ଦୃଶ୍ୟ ଯିଏ ଦେଖିଥିବ ସେ ଜୀବନରେ କେବେ ଭୁଲି ପାରିବନି ଆଜ୍ଞା ତେଣୁ ମୋ ଠାକୁରେ ବିଶ୍ରାମ ଅଛନ୍ତି ଶୋଇଛନ୍ତି ଶୟନ କକ୍ଷରେ ବାହାରୁ ଥାଇ ବାବାଜୀମାନେ ସମସ୍ତେ ଖୋଳକର ତାଳ ଧରିଛନ୍ତି ରଘୁନ ନା ଆଗରେ ଅଛନ୍ତି ସେଦିନ ନିଆରା ପ୍ରଭାତ ଜନ୍ମଦିନ ମୋ ଧନର ତ୍ରିବାଣୀ ଅମାବାସ୍ୟା ଠାକୁରେ ମୋର ଉଠିବେ ଆଜ୍ଞା କେମିତି ଉଠେଇଲେ ମୋ ଧନକୁ ବେଦାନ୍ତ ବାବୁ ଗୋଟେ ପଦ ଦେଖିବା ଉଠ ଉଠ ଶ୍ୟାମ ଉଠ ଶ୍ୟାମ ଆରେ ଧନ ତୁ କାହିଁକି ଶୋଇଛୁ ଉଠୁନୁ ଆଜି ପା ତ ଜନ୍ମଦିନ ରଘୁଣୀ ଧନ ଉଠିବୁନି ଉଠ ଉଠ ଶ୍ୟାମ ଉଠ ଶ୍ୟାମ ଶେଷ ହେଲା ନିଶିର ବ୍ରଜ ଶଶୀ ହେ ଉଠ ଉଠ ଶ୍ୟାମ ଉଠ ଶ୍ୟାମ ଶେଷ ହେଲା ନିଶିର ବ୍ରଜ ଶଶୀ ଉଠ ଉଠ ଦେବର ଦର ସନ
सदिच्छा पूर्ण हो बोल आनंद कुमार हरि बोल। ठाकुर मोर उठी पड़िले से दिन महास्नान सरीगला रघुनना निज हाथ रे निज हाथ रे बड़ सिंहार विश्व मो प्रभु को कर कोटिका मचिणा विश्वमोहन छवि रंगीमा अधर स्मित हास्य आहा कि सुढ़ल सुठाम शरीर ठाकुर मोर बेश सरीगला से दिन पूजा सरीगला रघुनना मन लगे कहे ठाकुर मुझे जाऊँगी पलैबी घर मो ड्यूटी सरीगला आपन डाकी मो काम सरीगला मु तो बड़ सिंहार बेश कली ठाकुर मुझे जाऊँ रघुनना जत बाहर ठाकुर कहले रघुनना ये सहजे जापरि आसीच मैंने पंदर दिन रहीकि जीव नाई ठाकुर मुते दिन रही मन मन भावुंत पुओटा मरी ब्राह्मण घर पु व्रतघर सरी तार दशाह कर्म हम नवम क्रिया हम तार के कार्यक्रम रही मुझे एटि रही मो स्त्री तो किसी करें कर तेणु रघुनना बाहर जीवाई ठाकुर अटके अटके चार पांच दिन जा अटकईदे जो दिन छः दिन रघुनना कहे ठाकुर आज हमें मुझी ना आज छः दिन जापरि से दिन रही सात दिन सका आउ न छोड़ बंद कहे नाई ठाकुर आज मुझे शुणी आज मुझी आज मुझी ठाकुर मन मन हसरे कहे हौ रघुनना तुम्हें जदि जीव कौच जा बैकुंठ बाजी ए रघुनना को कौन दे भोगराग दि निजे ठाकुर मोर गोटे पाट जोड़ दे कहे तुम्हें नना घोषाई ये कर्म कर पाट जोड़ी पिंधिव पूर्णमासी माँ को पिंधा शाढ़ी गोटे देले कहे नहीं जा ये मो माँ को देव पिंधिव क्षीरदोरी पाट मुधन पिंधि अंटारे कि पैसा मारे से टंका किसी खोली कहे रघुनना से दिन रु आसिल खर्च नीचे नहीं जा समस्त भोग राग बांधिदे ठाकुर विदा करने को बसिले रघुनना ठाकुर गोड़े पूरी बाहरी चारिपाद आग को जा ठाकुर पक्षर पुणी डाकदे कहे रघुनना रही जा रघुनना रही जा ठाकुर पुणी कहीं पक्षर डाकिले ना गोटा जिनस छाड़गल देनी ना कौन ठाकुर सब तो दे ना बैकुंठ बाजी गल मो शोबा घर आलमारी थाक गोटे जरी पैकेट अच्छे नहीं आसब दौड़ी गले बैकुंठ बाबा जरी पैकेटा नहीं आसिले ठाकुर हाथ को बढ़े जिते बड़े ठाकुर मोर नना को दिंती कही पकैले कहे रघुनना तुम्हें पाट जोड़ दे मो माँ शाढ़ी दे भोगराग दे सबू दे ये जरी पैकेट्रे कौन अच्छी कहल ठाकुर कौन अच्छे ना तुम पुओपाई गोटे ड्रेस अच्छी नहीं जा कौन कहला ठाकुर मत आ दे दिं मुझे मुझे ड्रेस तो ने सत कह ड्रेस ने जमा ने ठाकुर ड्रेस ने रघुनना तुमको पूरा ठाकुर निर्देश निय ड्रेस टा नि गंठिले पूरा नाई ठाकुर मत जहाँ देवे मुझे मुझे ड्रेस टा ने के ठाकुर कटाखारी चून लगे तुमको ये भल लगुच निज आखिरे मन मन भावुंत मो निज आखिरे देखी मला पुअर सब मशाणी की जाइए पड़िया जली पाउस ये ड्रेस नहीं क्या देवी मुझे ठाकुर केते नाट देखिबो कोठिया ठाकुर से ड्रेस टा ने ठाकुर कहले रघुनना तमें कौन ठाकुर ठाकुर कौन पर निम पुओ को दब पिंधिब मन मन भाविले ये तो अबुझा ठाकुर बुझे ड्रेस टा नहीं जापड़े कार दस बार वर्ष पुओ थी देदेवी पिंधि आ कौन कर ये तो बुझुना
ପ୍ରଭୁ ନନା କ'ଣ କଲେ, ଗଣ୍ଠିଲିଟା ଭିତରେ ଡ୍ରେସ୍ ପକେଟ୍ଟାକୁ ରଖି ଠାକୁରଙ୍କୁ ପ୍ରଣାମ କରି ଚାଲିଲେ। ଠାକୁରେ ମୋର ପଛରେ ହାତ ଟେକିଛନ୍ତି, ରଘୁନନା ଠାକୁରଙ୍କୁ ଟିକେ ଦୟା ରଖିଥିବ। ଆଜ୍ଞା ସିଏ ତ ଦୟାର ସାଗର, ତାଙ୍କୁ ପୁଣି ଆଜ୍ଞା ଦୟା କ'ଣ ରଖିବା ବାପା, ନା ଦୟା ଓଲଟାଇ ଦିଅନ୍ତୁ, ଦୟାକୁ ଓଲଟାଇଲେ କ'ଣ, ୟାଦ ୟାଦ ମନେ ରଖିଥିବ ରଘୁନନା, ମାୟାରେ ପଡ଼ି ଠାକୁରଙ୍କୁ ଭୁଲି ଯିବନି, ଟିକେ ମନେ ରଖିଥିବ। ହାତ ଟେକିଛନ୍ତି, କଲ୍ୟାଣ କରିଛନ୍ତି, ଚାଲିଗଲେ। ଗୋଧୂଳି ସମୟ, ବେଳ ରତରତ ହେଉଛି ଆଜ୍ଞା। ରଘୁନନା ଯାଇ ଦାଣ୍ଡ ଅଗଣାରେ ପହଞ୍ଚିଛନ୍ତି, ମୁଣ୍ଡରେ ଅଛି ଗଣ୍ଠିଲି। ବେଳ ରତରତ ହେଉଛି, ଗୋଧୂଳି ସମୟ, ରଘୁନନା ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଲେ କ'ଣ ହେଲା ଜାଣିଛନ୍ତି, ବାର ବର୍ଷର ପୁଅଟା କେଉଁଠି ଖେଳୁଥିଲା, ଦୌଡ଼ି ଆସିଲା, ଡାକିଲା, ନନା ନନା ନନା, ଜୟ ଶ୍ରୀନାରାୟଣ ସ୍ୱାମୀଙ୍କର, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାନନ୍ଦ କୁମାର, ଦୌଡ଼ି ଆସିଲା ଆଜ୍ଞା ବାର ବର୍ଷର ପୁଅଟା, ଡାକିଲା, ନନା ନନା, ଠାକୁର ଠାକୁର ମୋ ପାଇଁ କ'ଣ ଦେଇଛନ୍ତି, ଠାକୁର ବାବା ମୋ ପାଇଁ କ'ଣ ଦେଇଛନ୍ତି। ରଘୁନନା ଗଣ୍ଠିଲିଟାକୁ ଥୋଇଦେଲେ। ମୁଁ ସ୍ୱପ୍ନ ଦେଖୁନି ତ, ମୁଁ ସ୍ୱପ୍ନ ଦେଖୁନି ତ, ଆରେ କିଏ ରେ ତୁ, ଆଇଲୁ ଆଇଲୁ ମୋ ପାଖକୁ ଆସିଲୁ। କୁଣ୍ଡେଇ ପକେଇଲେ ରଘୁନନା, ଛାତିରେ ଜାବୁଡ଼ି ଧରି ମନ ଭରି ଗେଲ କଲେ। ଗେଲ କରି ଠାକୁରେ ଦେଇଥିବା ଜରି ପ୍ୟାକେଟ୍ଟା ଗଣ୍ଠିଲିରୁ ଖୋଲି ସାଙ୍ଗେ ସାଙ୍ଗେ ପୁଅକୁ ପିନ୍ଧେଇ ଦେଲେ। କହିଲେ, ମୋ ପ୍ରଭୁଙ୍କର କଲ୍ୟାଣ, କାଖ କରି ନେଇଗଲେ। ସ୍ତ୍ରୀକି ପଚାରିଲେ, କ'ଣ ଏସବୁ ଏଇଟି, କ'ଣ ଏସବୁ, ନା ସ୍ୱାମୀ ତମେ ସିନା ଚାଲିଗଲ, ଇଏ ମଲା ଶବଟାକୁ ପୁଅଟାକୁ ନେଇକି ଯାଉଥିଲେ ଭାଇ ବନ୍ଧୁମାନେ କୋକେଇରେ ମଶାଣିକି, ଅଧା ବାଟରେ ଗୋଟେ କଳା ରଙ୍ଗ ହେଇ ଗୋଟେ ସାପୁଆ କେଳା ଦେଖା ହେଲା, ନା ଉତୁମ୍ବା ବଜେଇ ବଜେଇ ଆସୁଥିଲା। ସିଏ ଯେତେବେଳେ ଜାଣିଲା ଆମ ପୁଅକୁ ସାପ କାମୁଡ଼ିଛି, କହିଲା, ମୁଁ ପରା ସାପ କାଟି ଝାଡ଼େ, ତାକୁ ଟିକେ କାଢ଼। ଯେତେବେଳେ ପୁଅଟାକୁ ଆମର କୋକେଇରୁ ଓହ୍ଲେଇ ଦେଲେ, କହିଲେ, ଯୋଉ ସାରୁ ବଣରେ କାମୁଡ଼ିଥିଲା ସେଇଠିକି ନେଇଚାଲ। ନେଇକି ଗଲେ ସାପୁଆ କାଳା, ସେ ସାପକୁ ଡାକିଲା, ନନା ହେ ସ୍ୱାମୀ, ସାପ ଆସି ଗୋଡ଼ରେ ଯୋଉଠି ଚୋଟ ମାରିଥିଲା ବିଷ ଟାଣିକି ନେଲା, ପଳେଇଗଲା ସାପଟା, ଏ ତଣ୍ଟି କଟାଟା ଜୀବନ ପାଇଲା। ଆମେ ସମସ୍ତେ ତାକୁ ପାଇ ହାଉଳି ମାଉଳି ହେଇଗଲୁ, ଭୁଲିଗଲୁ ସାପୁଆ କାଳା କଥା। ଯେତେବେଳେ ପଛରେ ଏତେ ଉପକାର କଲା, କ'ଣ ପୁରସ୍କାର ଦବା, ଏ କଥା ମନେ ପକେଇଲା ବେଳକୁ ସାପୁଆ କାଳା କ'ଣ ଆଉ ଅଛି, ସାପୁଆ କାଳା ଆଉ ସେଠି ନାହିଁ, ସାପୁଆ କାଳା ଆଉ କିଏ। ଜୟ ଶ୍ରୀନାରାୟଣ ସ୍ୱାମୀଙ୍କର, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ ବୋଲେ ନନ୍ଦେ କୁମାର ହରି ବୋଲ। ରଘୁନନା କହିଲେ, ହେ ପ୍ରଭୁ, ମୁଁ ଜାଣିସାରିଲିଣି ତମେ ଡାହାଣି ହେଇକି ଲାଗିଲ, ଗୁଣିଆ ହେଇକି ଛାଡ଼ିଲ, ହେ ପ୍ରଭୁ ଏ ଜୀବନରେ ତ ଭୁଲି ପାରିବିନି। ହେଲେ ନାରାୟଣ ସ୍ୱାମୀ, ଆପଣଙ୍କ ପାଦ ତଳେ ପ୍ରଣାମ ଜଣାଉଛି, ମୋତେ ଏମିତି ବଞ୍ଚିଥିଲା ଯାଏ ଆପଣଙ୍କ ସେବା ଟିକେ ଦେଇଥିବେ। ଶାସ୍ତ୍ର କହେ, ଯେତେ କହୁଥିଲେ ନ ସରିବ ଗୁଣ, ଯେତେ କହୁଥିଲେ ନ ସରିବ ଗୁଣ, ସମୁଦ୍ରରୁ ବାଛିପାରେ କେଲବଣ, ଯେତେ କହିଲେ ବି ମୋ ପ୍ରଭୁଙ୍କ ସମ୍ପର୍କରେ କମ ହବ। ତେବେ ଆମର କଥା ରହିଛି ବେଦାନ୍ତ ବାବୁ, ମୋ ଠାକୁରେ କହିଲେ କହିବେ ଶୂନ୍ୟ ମନ୍ଦିରଟା କୋଉଠି ନାହିଁ, ତେଣୁ ସେ ଠାକୁରେ ମୋର କହିଲେ, କହିଲେ, ପବିତ୍ର ଈଶ୍ୱର ମନ୍ଦିର ଏହି ଶରୀର ଏହି ଶରୀର ରାଧା କୃଷ୍ଣ ଖେଳୁ ଅଛନ୍ତି ଭକ୍ତ ତାଙ୍କୁ ଶରୀର ଆଜ୍ଞା ହଉଛି ଗୋଟେ ପବିତ୍ର ଈଶ୍ୱର ମନ୍ଦିର। ଜ୍ଞାନୀ ମଣ୍ଡଳୀ, ୟାରି ଭିତରେ ହେଲୋ ମା ରାଧା କୃଷ୍ଣ ଜୀବ ପରମ ରୂପରେ ଖେଳ କରୁଛନ୍ତି। ଯେ ଶୂନ୍ୟ ମନ୍ଦିରରୁ ଠାକୁରଙ୍କୁ ଆପଣ ପାଇବେ କିପରି, କିପରି ଆଜ୍ଞା, ଗୋଟେ ପଦ ଠାକୁର ଅଭିରାମ ପରମହଂସ କହିଲେ, କହିଲେ, କୋଇଲିଲୋ କୋଇଲିଲୋ ୟା ଜୀବ ପରେ ଡାକୁଛି ପରାମ, କହିଲି ଲ ଜୀବ ପରା ଜାଣି ଗୁରୁ ସେବା କରି ବୁଝାଏ ମୋର ମୋ କହିଲି
ତେଣୁ ଠାକୁରେ ମୋର କହିଲେ କଲେ କୋଇଲିର ଜୀବ ପରା ଡାକୁଛି ପରମ ଜାଣି ଗୁରୁ ସେବା କରି ବୁଝେ ମୋର ଗୁରୁ ସେବା ନ କଲେ ଆଜ୍ଞା ବୁଝି ହବନି ଠାକୁରେ କହିଲେ ଟିକେ ଗୁରୁ ସେବା କର ଓଡ଼ିଆ ଭାଗବତରେ ଧନରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ କଲେ ଗୁରୁ କହିଲା ସିନା ଜାଣି ଗୋବିନ୍ଦର ଦର୍ଶନ ହୁଏ ତେଣୁ ସଜନ ମଣ୍ଡଳୀ ସେଇପାଇଁ କହିଲେ କହିଲେ ସଦଗୁରୁ ଯେବେ ମାରେ ଗୋଇଠା ସଦଗୁରୁ ଯେବେ ମାରେ ଗୋଇଠା ଅନ୍ଧାର ରାତିରେ ଜଳେ ବୋଇଠା ଆଜ୍ଞା ସଜନ ମଣ୍ଡଳୀ ସଦଗୁରୁ ଯେବେ ଥରେ ଗୋଇଠା ମାରିବେ ଅନ୍ଧାର ରାତିରେ ଆଲୁଅ ଜଳିବ ଯିଏ ଗୁରୁ ଗୋଇଠା ଗୁରୁ ଗୋଇଠା ଖାଇନି ସେ ତା ଜୀବନରେ କେବେ ଆଜ୍ଞା ଭଗବାନଙ୍କର ପରମ ଭକ୍ତ ହେଇନି କି ପ୍ରଭୁଙ୍କୁ ପାଇନି ଶେଷ ନିର୍ଯାସ ଗୋଟେ ସୁନ୍ଦର କଥାଟିଏ କିପରି ଗୁରୁ ଗୋଇଠା ଗୁରୁ ଗୋଇଠା ଖାଇଲେ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରନ୍ତି ତାର ଜ୍ୱଳନ୍ତ ନିଦର୍ଶନ ରାମାୟଣର କଥା ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ବିଶ୍ୱ ଠାକୁର ରାଘବେନ୍ଦ୍ର ସରକାର ଭଗବାନ ରାମ ଆମର ଭଲୁକ ମର୍କଟ ମାନଙ୍କୁ ଧରି ସମୁଦ୍ରରେ ଗୋଟେ ବନ୍ଧ ପକେଇ ଦେଲେ ଯାହାର ନାମ ହେଉଛି ଆଜ୍ଞା ସେତୁ ବନ୍ଧ ବନ୍ଧ ପଡିଛି ବନ୍ଧଟି ଆବଡ଼ା ଖାବଡ଼ା ହେଇଯାଇଛି ତେଣୁ ଠାକୁରେ ମୋର କହିଲେ କହିଲେ ଆରେ ହନୁ ତୁ ତ ସେନା ନାୟକ ଅଟୁ ତୁ ସମସ୍ତଙ୍କର ମୁଖ୍ୟ ଅଟୁ ହନୁରେ ଇଏ ବନ୍ଧଟା ଆବଡ଼ା ଖାବଡ଼ା ହେଇଯାଇଛି ଟିକେ ତୋ ସେନା ଛାଉଣିକି କହ ବାଲି ବିଛେଇ ଦେଇ ବନ୍ଧଟି ସମତଳ କରିଦେବେ ପ୍ରଭୁ ରାଜୀବ ଲୋଚନ ସମୁଦ୍ରର ବନ୍ଧ ମୂଳରେ ଠିଆ ହେଇଛନ୍ତି ହନୁମାନ ତ ସେନା ଛାଉଣିକି ଧରି ସମୁଦ୍ର ବନ୍ଧ ଉପରେ ବାଲି ବିଛଉଛି ବିଛେଇବା ସମୟରେ ଗୋଟେ ଛୋଟିଆ ଜୀବଟିଏ ବସିଥିଲା ଆଜ୍ଞା ଝାଉଁଡାଳ ଉପରେ ନଜର ପଡ଼ିଗଲା ଚିନ୍ତା କଲା ଆହା ଏ ଭଲୁକ ମର୍କଟ ମାନେ ମୋ ପ୍ରଭୁଙ୍କର ସେବା କରୁଛନ୍ତି ମୁଁ ଟିକେ କ'ଣ ମୋ ପ୍ରଭୁଙ୍କ ସେବା କରିପାରିବିନି ସେ ଛୋଟିଆ ଜୀବଟା କ'ଣ କଲା ଧନ ଝାଉଁଡାଳରୁ ସମୁଦ୍ର ଜଳକୁ ଡେଇଁ ପଡ଼ିଲା ଡେଇଁ ପଡ଼ି ପହଁରି ପହଁରି ଆସି ବାଲିପଠା ଉପରେ ପହଞ୍ଚିଲା ବାଲିପଠା ଉପରେ ପଡ଼ିକି ଗଡ଼ି ଯାଇ ସମୁଦ୍ର ବନ୍ଧ ଉପରେ ଦେହରେ ଝାଡି ଦଉଛି ଦେହରୁ ବାଲିଗୁଡା ଝାଡି ଦଉଛି ବେଦାନ୍ତ ବାବୁ ସେ କୁନି ଜୀବଟା କିଏ ସେ କ୍ଷୁଦ୍ର ଜୀବ ଆଜ୍ଞା ଆଉ କେହି ନୁହନ୍ତି ଆପଣମାନେ ଜାଣିସାରିବେଣି ସିଏ ହଉଛି ଛୋଟ ଗୁଣ୍ଡୁଚି ମୂଷା ଗୁଣ୍ଡୁଚି ମୂଷା କ'ଣ କରିଛି ପ୍ରଭୁର ସେବା କରିବା ପାଇଁ ସମୁଦ୍ର ଜଳରେ ବୁଡ଼ୁଛି ବାଲିପଠାରେ ଗଡ଼ୁଛି ପୁଣି ନିଜ ଦେହକୁ ଆସିକି ବନ୍ଧ ଉପରେ ଝାଡୁଛି ଏହିପରି କାର୍ଯ୍ୟକ୍ରମ ଚାଲିବା ଭିତରେ ହନୁମାନ ବାଲି ପକଉଥିଲା ତା ଗୋଡ଼ରେ ସାଲୁ ସାଲୁ ହେଇଗଲା ହନୁମାନଙ୍କୁ ଯେତେବେଳେ ଅକଳି ଲାଗିଲା କ'ଣ କଲେ ମାରିଦେଲା ହନୁମାନ ଗୋଟା ଗୋଇଠା ଗୁଣ୍ଡୁଚି ମୂଷାଟା କିଛି ବାଟରେ ଯାଇ ଗଡି ଗଡି ପଡ଼ି ଚେ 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 ଶବ୍ଦ କରୁଛି ଠାକୁରେ ମୋର ସହିପାରିଲେନି ବନ୍ଧ ମୂଳରେ ଠିଆ ହେଇଥିଲେ ପ୍ରଭୁ ରାଜୀବ ଲୋଚନ ଧାଇଁ ଯାଇ ଗୁଣ୍ଡୁଚି ମୂଷାଟାକୁ ଉଠେଇ ପକେଇଲେ କୋଳକୁ ନେଇ ଆସି କୋଳରେ ଧରି କୋମଳ କର ସ୍ପର୍ଶରେ ପ୍ରଭୁ ମୋର ତାକୁ ଟିକେ ଆଉସି ଦଉଛନ୍ତି କହିଲେ ଗୁଣ୍ଡୁଚିରେ କେତେ କଷ୍ଟ ପାଇଲୁ କାନ୍ଦେ ନା ଗୁଣ୍ଡୁଚି ତତେ କିଏ ମାଇଲା ବାବା ହନୁମାନ ତତେ ମାଇଲା ବାଲି ପକଉଥିଲୁ ହନୁମାନ ମାଇଲା ଗୁଣ୍ଡୁଚି ପିଠିକି ଆଉସି ଦଉଛନ୍ତି ଅଙ୍ଗକୁ ଆଉସି ଦଉଛନ୍ତି କହିଲେ ଗୁଣ୍ଡୁଚିରେ ହନୁମାନ ତତେ ଗୋଇଠା ମାରିଛି ତୁ ବାଲି ପକଉଥିଲୁ ହନୁମାନ ଗୋଇଠା ମାରିଲା ହଉ ରହ ରହ ଧନ କାନ୍ଦେ ନା ମୋ ସୁନାଟା ପରା କାନ୍ଦେ ନା ହନୁ ହନୁ ଆରେ ତୁ ଯେମିତି ମୋର ଜଣେ ଭକ୍ତ ଇଏ ଗୁଣ୍ଡୁଚି ମୂଷା ଛୋଟ ଜୀବଟି ହେଲେ ବି ସେ ମୋର ଭକ୍ତ
ଶୁଣୁ, ତୁ ଯେମିତି ସମୁଦ୍ର ବନ୍ଧରେ ବାଲି ପକଉଛୁ, ସେ ତାର ସାଧ୍ୟ ଅନୁସାରେ ବାଲି ଟିକେ ପକଉଥିଲା। ଆଜ୍ଞା। ତୁ ତାକୁ କଣ ପାଇଁ ଗୋଇଠା ମାରିକି ଫୋପାଡ଼ି ଦେଲୁ? ସେ କାମ କରେଇ ଦେଲା ନାହିଁ। ହଁ, ସବୁବେଳେ ଗୋଡ଼ ପାଖରେ ଖାଲି ସାଲୁ ବାଲୁ ହେଲା। ଆମେ କାମ କରିବୁ ନା ତା ସାଙ୍ଗରେ ଖେଳିବୁ? ତୁ ଗୋଇଠା ମାଇଲୁ, ଫୋପାଡ଼ି ଦେଲି, ତାପରେ ଆମେ କାମ ଚଲେଇ। ଶୁଣୁ, ତୁ ତାକୁ ସିନା ଗୋଇଠା ମାଇଲୁ, ଦେଖିଲୁ କେତେ କଷ୍ଟ ପାଉଛି ଛୋଟିଆ ଜୀବଟା, କେତେ ଜୋରେ ବିକଳ ହେଇ ସେ କାନ୍ଦୁଛି। ମାଡ଼ ଖାଇକି କାନ୍ଦିବନି ନା? ତା ମାନେ ତୁ ତାକୁ ଗୋଇଠା ମାରିବୁ? ମାରିବିନି। ବନ୍ଦ କର ସେ କାମ, ବର୍ତ୍ତମାନ କାମ ବନ୍ଦ କର, ହେଇପାରିବନି କାମ। ତୁ କଣ ପାଇଁ ଏ ଗୁଣ୍ଡୁଚି ମୂଷାକୁ ଗୋଇଠା ମାରିଛୁ? ୟାର ନିଶାପ ହବ, ତାପରେ ଯାଇକି ତୁ କାମ କର। ସେତେବେଳେ ସବୁ ଝୁଡି ଟୋକେଇ ଫାଉଡ଼ା ସବୁ ରଖିଥିଲେ। କାମ ବନ୍ଦ କର। ଦେଖନ୍ତୁ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ବର୍ତ୍ତମାନ ନିଶାପ କରିବେ। ଧନ ନିଶାପର ସଂଜ୍ଞା କଣ ନା? ନିଶାପ, ନିରେ ନିରପେକ୍ଷ, ସାରେ ଶାସନ, ପରେ ପଦ୍ଧତି। ନିରପେକ୍ଷ ଶାସନ ପଦ୍ଧତି କି ନିଶାପ କୁହାଯାଏ। ତେଣୁ ପ୍ରଭୁ ମୋର ନିଶାପ କରିବେ। ଗୁଣ୍ଡୁଚି ମୂଷା ମାଡ଼ ଖାଇଛି, ହନୁମାନ ମାରିଛି, ଏଥିପାଇଁ ନିର୍ଯାସ କଣ, ନ୍ୟାୟ କଣ? ଠାକୁରେ ମୋର କହିଲେ, କହିଲେ ଚୋରା ହାତରେ ଚାବି କାଟି ଧରାଇ ଦେବି। ରାମଙ୍କର ନିଶାପଟା କେମିତି, ପ୍ରଭୁଙ୍କର ନିଶାପଟା କିପରି ଆପଣ ଦେଖନ୍ତୁ। ଶୁଣୁକୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଛନ୍ତି। ପ୍ରଭୁ ମୋର କହିଲେ, ଗୁଣ୍ଡୁଚିରେ ତୁ ମାଡ଼ ଖାଇଛୁ, ହନୁମାନ ମାରିଛି, ନିଶାପଟା ବର୍ତ୍ତମାନ ତୋ ଉପରେ ଛାଡ଼ିଦେଲି। ତୁ ହନୁମାନଙ୍କୁ ଯୋଉ ଦଣ୍ଡରେ ଦଣ୍ଡିତ କରିବାକୁ କହିବୁ, ମୁଁ ସେଇ ଦଣ୍ଡରେ ହନୁମାନଙ୍କୁ ଦଣ୍ଡିତ କରିବି। ବଜ୍ର ପଡ଼ିଗଲା ହନୁମାନ ମୁଣ୍ଡରେ। ଠାକୁରେ ମୋର ଏମିତି କାହିଁକି କଲେ? ଗୁଣ୍ଡୁଚି ଯଦି କହିବ ମୋତେ ମୃତ୍ୟୁଦଣ୍ଡ ଦେବାକୁ, ଠାକୁରେ ମୋତେ ମୃତ୍ୟୁଦଣ୍ଡ ଦେଇଦେବେ, ମୋ ପ୍ରଭୁଙ୍କ ସେବାରୁ ମୁଁ ବଞ୍ଚିତ ହେଇଯିବି। କଣ କରିବି ମୁଁ ଜାଣିପାରୁନି। ଗୁଣ୍ଡୁଚି କହିଲା, ପ୍ରଭୁ ଆପଣ ମୋ ଉପରେ ନିଶାପ ଛାଡ଼ିଦେଲେ, ମୁଁ ମାଡ଼ ଖାଇଛି, ହନୁମାନ ମୋତେ ମାରିଛନ୍ତି, ନିଶାପ ମୋ ଉପରେ ଛାଡ଼ିଦେଲେ, ମୁଁ ଯୋଉ ଦଣ୍ଡ କହିବି ଦେବାକୁ, ଆପଣ ସେଇ ଦଣ୍ଡ ହନୁମାନଙ୍କୁ ଦେବେ। ହେ ପ୍ରଭୁ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ହନୁମାନଙ୍କୁ ଚିରଞ୍ଜୀବୀ କରିଦିଅନ୍ତୁ। ଚମକି ପଡ଼ିଲା ପ୍ରଭୁ ମୋର। ନାରେ ଗୁଣ୍ଡୁଚି, କଣ କହିଲୁ? ହନୁମାନଙ୍କୁ ଚିରଞ୍ଜୀବୀ କରିଦେବି? ଆରେ ତତେ ସେ ଗୋଇଠା ମାଇଲା, ତୁ ବିକଳ ହେଇକି ଏତେ ଜୋରେ କାନ୍ଦୁଥିଲୁ, ମୁଁ ତତେ ଆଣି କୋଳରେ ଧରି ଆଉସି ଦେଇଛି, ତୁ କହୁଛୁ ହନୁମାନଙ୍କୁ ଚିରଞ୍ଜୀବୀ କରିଦେବି? ଗୁଣ୍ଡୁଚି ମୋ ପ୍ରଭୁଙ୍କ ପିଠିରେ ଥାଇ କୋଳରେ ଥାଇ କହିଲା, କହିଲା, ଠାକୁରେ ଆପଣଙ୍କ ପରି ପରମ ବ୍ରହ୍ମ ପରମ ପୁରୁଷ ମୋ ପରି ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଜୀବକୁ କୋଳରେ କାହିଁକି ଧରିଛନ୍ତି? ହନୁମାନ ଯଦି ମୋତେ ଗୋଇଠା ମାରିନଥାନ୍ତେ, ଆପଣ କ'ଣ ମୋତେ କେବେ କୋଳରେ ଧରିଥାନ୍ତେ? ମୁଁ କ'ଣ ଆପଣଙ୍କ କୋଳରେ ବସିବାର ସୁଯୋଗ ପାଇଥାନ୍ତି? ତେଣୁ ପ୍ରଭୁ, ହନୁମାନ ଗୋଇଠା ମାରିବାରୁ ମୁଁ ଆଜି ଆପଣଙ୍କ କୋଳରେ ବସିଛି, ତେଣୁ ମୋର ଗୁରୁ ହେଉଛନ୍ତି ହନୁମାନ, ତାଙ୍କୁ ଆପଣ ଚିରଞ୍ଜୀବୀ କରିଦିଅନ୍ତୁ। ତେଣୁ ସେଇପାଇଁ କୁହାଯାଏ, ସଦ ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ରାତିରେ ଆଲୁଅ ଜଳିବ। ତେଣୁ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ହେ ସଜ୍ଜନ ମଣ୍ଡଳୀ, ଏ ଶରୀର ଶୂନ୍ୟ ମନ୍ଦିରରୁ ପ୍ରଭୁଙ୍କୁ ପାଇବାକୁ ହେଲେ ଆପଣମାନେ ମନେ ରଖନ୍ତୁ, ଏକମାତ୍ର ଗୁରୁବାଦ ହିଁ ଶ୍ରେୟ। ଯିଏ ଗୁରୁବାଦକୁ ନ ଯାଇଛି ତାର କାୟା ଅପବିତ୍ର। ଆଜ୍ଞା, ସେ ଯେଉଁ ସ୍ଥାନରେ ବସିବେ ସେଇ ସ୍ଥାନର ବାର ଆଙ୍ଗୁଳି ମାଟି ଅପବିତ୍ର ହୋଇଯାଏ। ତେଣୁ ଗୁରୁବାଦକୁ ଟିକେ ଯାଆନ୍ତୁ, ତତ୍ଵଗୁରୁ ଟିକେ ଗ୍ରହଣ କରନ୍ତୁ। ତେଣୁ ଗୁରୁ ବିନା ଗୋବିନ୍ଦର ଦର୍ଶନ ହୁଏ ଅସାର। କେଉଁ ପଦ ଶରଣର ସ୍ଥାନ, ହରିହର ବ୍ରହ୍ମାଦି ବନ୍ଦିତ ସେ ପଦ, ହରିହର ବ୍ରହ୍ମାଦି ବନ୍ଦ
अभिराम भजे श्याम राम प्रभु अभिराम भजे श्याम संपूर्ण सागर हरिबल कर तेल हुड़ी दिंतु ये विश्व रु दुख दूर ये जो ठाकुर लीला चरित कथा वस्तु आज ये अधीना पक्ष श्रवण कले जदि आपण मानक भल लगी थाए तेज निश्चित भाव आपण मैने मत लाइक करेंगे एवं मोर फोन नंबर नियंतु 9437450027। नमस्कार दर्शक बंधु जदि आमर ये संपूर्ण पाला कार्यक्रम आपण मानक भल लगु थाए तेज आपण मतामत आम कमेंट बक्स मध्यम निश्चित जन आवा नुआ संपूर्ण पाला देखापी आम चैनल को लाइक शेयर सब्सक्राइब करने भूलिबे नहीं। रोजी नमस्कार।